أشهد أن لا إله إلا الله وحده لا شريك له وأشهد أن محمدا عبده ورسوله أما بعد فأعوذ بالله من الشيطان الرجيم بسم الله الرحمن الرحيم الحمد لله رب العالمين الرحمن الرحيم مالك يوم الدين اياك نعبد واياك نستعين اهدنا الصراط <سؤال> المستقيم <سؤال> صراط الذين أنعمت عليهم غير المغضوب عليهم ولا الضالين قطرك بري بضح ଉପରାନ୍ତେ ଘଟିଥିବା ଘଟଣାବଳୀର ଆଲୋଚନା ଚାଲିଥିଲା ସେହି ଘଟଣାଚକ୍ର ଦ୍ୱାରା ଯେଉଁ ସ୍ଥଳେ ଆମମାନଙ୍କୁ ହଜରତ ମହମ୍ମଦ ମୁସ୍ତଫା ସଲ୍ଲାହ ଆଲୁସଲମଙ୍କ ପବିତ୍ର ଜୀବନୀର ଘଟଣାବଳୀ ସମ୍ପର୍କରେ ଜ୍ଞାତ ହୋଇଥାଏ ସେହି ସ୍ଥଳେ ଯଦି ଆମେ ଅନ୍ୟାନ୍ୟ ଐତିହାସିକ ପୁସ୍ତକର ଅଧ୍ୟୟନ କରିବା ତେବେ ଅନେକ କଥା ଆମେ ଜାଣିପାରିବା ଅର୍ଥାତ୍ କେତେକ ତ୍ରୁଟିପୂର୍ଣ୍ଣ ଓ ମିଥ୍ୟା କଥନର ଚିହ୍ନଟ ମଧ୍ୟ ହୋଇଥାଏ ଯାହାକି ଇସଲାମକୁ ବିକୃତ ରୂପେ ଅନ୍ୟମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିଥାଏ ଆଉ ଇସଲାମର ବିରୋଧୀମାନେ ତାହାକୁ ଆଧାର କରି ଇସଲାମକୁ ବଦନାମ କରିଥାନ୍ତି ପୁଣି ଚରମପନ୍ଥୀ ମୁସଲମାନମାନେ ନିଜ ମନ୍ଦ ଉଦ୍ଦେଶ୍ୟ ପୂରଣ କରିବାର ଲକ୍ଷ୍ୟ ମଧ୍ୟ ହାସଲ କରି ନେଇଥାନ୍ତି ଆଜି ମୁଁ ଯେଉଁ ଘଟଣାବଳୀର ଆଲୋଚନା କରିବାକୁ ଯାଉଛି ସେଥିମଧ୍ୟରୁ ପ୍ରଥମ ଘଟଣା ହେଲା ଉମେର ବିନ୍ ୱାହାବଙ୍କର ଯେ ଯୁଦ୍ଧ ପରେ ନିଜ ଓ ଅମାନ୍ୟକାରୀଙ୍କ ଅସଫଳତାର ପ୍ରତିଶୋଧ ନେବା ଓ ହଜରତ ମହମ୍ମଦ ମୁସ୍ତଫା ସଲ୍ଲାହ ଆଲୁଆସଲମଙ୍କୁ ହତ୍ୟା କରିବା ପାଇଁ ମକ୍କାରୁ ମଦିନା ଆସିଲା কিন্তু আল্লাহ অল্লাতা বিধান আছে ঘটে নিহত করে রকি ইসলাম ধর্ম স্বীকার করিবার সৌভাগ্য অর্জন হেলা, এই ঘটনাটি এই ঘটনাটি বিস্তার ভাবে এপর উল্লেখ রয়েছে বদর্র কয়েদী ওয়াহাব বিন উমের মধ্য সামিল থিলা তাহার পিতা উমের বিন ওয়াহাব ক্রেশ্র বিশিষ্ট ব্যক্তি মধ্যরু জনে থিলা। ଏକଦା ଉମେର ବିନ୍ ୱାହାବୋ ସଫାନ ବିନ୍ ଉମାଇଆ ପବିତ୍ର ଧର୍ମପୀଠ ହତିମ ନିକଟରେ ବସି ବଦର ଯୁଦ୍ଧର ପରାଜୟ ଓ କୁରେଶ୍ର ସର୍ଦ୍ଦାରମାନଙ୍କ ନିପାତ ହେବା ପ୍ରସଙ୍ଗରେ କଥାବାର୍ତ୍ତା ହେଉଥିଲେ ଆଲୋଚନା କରୁଥିଲେ ଉମେର କହିଲା ଯଦି ମୋ ଉପରେ ଜଣକର କରଜ ପରିଶୋଧ କରିବାର ବୋଝ ନଥାନ୍ତା ଏବଂ ମୋ ପଛରେ ନିଜ ସ୍ତ୍ରୀ ପିଲାଙ୍କ ଚିନ୍ତା ମୋତେ ଘାରୁ ନଥାନ୍ତା ତେବେ ମୁଁ ନିଶ୍ଚିତ ରୂପେ ହଜରତ ମହମ୍ମଦ ମୁସ୍ତଫା ସଲ୍ଲାହ ଆଲୁଆସଲମଙ୍କୁ ହତ୍ୟା କରିଦେଇଥାନ୍ତି ନଉଜବିଲା ଯେହେତୁ ମଦିନାରେ ପ୍ରବେଶ କରିବାର ମୋ ନିକଟରେ ଯଥୋଚିତ କାରଣ ରହିଛି ଯେ ମୋ ପୁତ୍ର ମଦିନାରେ ସେମାନଙ୍କ ଅଧୀନରେ କଏଦୀ ରହିଛି କଏଦ ରହିଛି यहाँ शुण्मत्रे सफवान उभय प्रसंगर र बहन करी निज उप भार बहन गर उमेरको प्रतिश्रुति ता महम्मदको बधकै आस नौजुब्ला उमेर कु कुम ओ मो भित्र प्रसङ्ग अर्थात् कथा भाषा गुप्त र କାହା ଆଗରେ ଯେମିତି ତୁମେ ପ୍ରକାଶ ନ କରିବ ଏଥିରେ ସଫୱାନ ତାହାର ପ୍ରତିଶ୍ରୁତି ଦେଲା ଉମେର ନିଜ ଖଣ୍ଡାକୁ ତୀକ୍ଷ୍ଣ କଲା ଏବଂ ତାହାର ଧାରରେ ବିଷ ଲେପନ କଲା ଅର୍ଥାତ୍ ବୋଳି ଦେଲା ସେଥିଅନ୍ତେ ମକ୍କାରୁ ଯାତ୍ରା ଆରମ୍ଭ କରି ମଦିନାରେ ପହଞ୍ଚିଲା ଏବଂ ମସ୍ଜିଦ୍ ନବୀ ନିକଟରେ ନିଜ ଓଟକୁ ବସାଇଲା ତାହାକୁ ଦେଖି ହଜରତ ଉମର ଯେଲା କହିଲେ ଏ ହେଉଛି ଅଲ୍ଲାଙ୍କ ଶତ୍ରୁ एठाकु निश्चित रूपे मन्द उद्देश्य नै आसि वस्तुत हजत उमर रजयताला हुजुर सेवार उपस्थित हुेदन कले कि अल्लाल्लाहालसलम उमेर बि ओहाब मुकुखा धरी एठा आसि हुजुर कहिले ताकु मो निकट कु उमर त हुजुर निकट रे पहुँच एवं ता गलै जो खाटी लटकिरा ताकु दृढतार सहित धरिनले एज साथीले हुजूर हुजुर शसम्म उपस्थित हेले हजत उमरको सेते त्यती जो अनुसार से उपदेश कहिले अर्थात हजरत उमर जे, जे मो साथी रे, हजुर सुषमको निकट कु निकटरे कारण कही व्यक्ति उपम्र भरसा भितर हुजुर सुसलम हजरत उमरूले देखि हजरत उमर सम्पृक्त व्यक्ति र को दृढतार सहित एथिरे हुजूर सुसलम हजरत उमर केमर छाड़ी दियो त्यति अन्त्ये उमर उमेर को कुजुर जे जुमे मो पाख को आस उमेर आरबर प्रथा अनु हजुर सल्लाह को प्रणाम कला हुजूर कहिले हे उमेर प्रभु आमकु तुमर यही प्रणाम मूर्ख प्रथा ठु अति उत्तम अभिवादन अर्थात सलाम जन शैली सिखाइदि उमेर निज आगमन उद्देश्य दर्शाई कहिला ଯେ ମୁଁ ନିଜ ପୁତ୍ର ପ୍ରସଙ୍ଗରେ ଏଠାକୁ ଆସିଛି ଯାହାକୁ ଆପଣ ବନ୍ଦୀ କରି ରଖିଛନ୍ତି ପ୍ରତ୍ୟୁତ୍ତରରେ ହୁଜୁର୍ଷଲୁଙ୍ଗ କହିଲେ ତେବେ ସାଥିରେ ଏହି ମୁକୁଳା ଖଣ୍ଡା ଆଣିବାର କାରଣ କ'ଣ ଉମେର କହିଲା ପରମେଶ୍ୱର ଏହି ଖଣ୍ଡାର ନାଶ କରନ୍ତୁ କ'ଣ ଆପଣ ଆମକୁ ଏଭଳି ଅବସ୍ଥାରେ ଛାଡ଼ିଛନ୍ତି ଆଉ ଏହି ଏହା ପୂର୍ବରୁ ଏହି ଖଣ୍ଡା ଆମକୁ କି ସୁଫଳ ପ୍ରଦାନ କରିଥିଲା ଆପଣ କହିଲେ ଉମେର ମୋତେ ସତ ସତ କୁହ ତୁମର ଏଠାକୁ ଆସିବାର ଆଗମନ କ'ଣ ତୁମର ଉଦ୍ଦେଶ୍ୟ କ'ଣ ଏବେ ହୁଜୁର ଶଶୁରଙ୍କୁ ତାହାର କହିବା ଉପରେ ବିଶ୍ୱାସ ହୋଇନଥିଲା ଯେଉଁ ଉଦ୍ଦେଶ୍ୟ ସେ ଦର୍ଶାଇଥିବା ଆସିବାର ମଦିନା ଆଗମନର ସେଥିରେ ହୁଜୁରଙ୍କୁ ବିଶ୍ୱାସ ହୋଇନଥିଲା କିନ୍ତୁ ଉମେର ନିଜର ପୂର୍ବ କଥନ ପୁନରାବୃତ୍ତି କଲା ଯେ ମୁଁ ନିଜ ପୁତ୍ରକୁ ମୁକୁଳାଇବା ପାଇଁ ବନ୍ଦୀ ମୁକ୍ତ କରିବା ପାଇଁ ଏଠାକୁ ଆସିଛି ତାର ଫିଦିଆ ଦେବାକୁ ଆସିଛି ଓ ନିଜ ପୁତ୍ର ପ୍ରସଙ୍ଗରେ ହିଁ ଏଠାକୁ ଆସିଛି ହୁଜୁର ସଲ୍ଲାହ ଆଲୁଆସଲାମ କହିଲେ ନା ବରଂ ତୁମେ ଓ ସଫୱାନ ବିନ୍ ଉମଇ ଦିନେ ହତିମ୍ ନିକଟରେ ବସି ବଦର ଯୁଦ୍ଧରେ ନିହତ ହୋଇଥିବା ଲୋକମାନଙ୍କ ପ୍ରସଙ୍ଗରେ କଥା ହେଉଥିଲ ଏପରି ହୁଜୁର ସଲ୍ଲାହ ଆଲୁଆସଲାମ ତାହାର ସମସ୍ତ ଘଟଣାଚକ୍ର ଅର୍ଥାତ୍ ସେ ଓ ସଫୁଆନ୍ ମିଶି ଯେଉଁ ମନ୍ତ୍ରଣା କରିଥିଲେ ଯୋଜନା କରିଥିଲେ ତାହା ଆପଣ ବିସ୍ତାରିତ ଭାବରେ ବର୍ଣ୍ଣନା କଲେ ଯେ ତୁମ ଦୁହିଁଙ୍କ ମଧ୍ୟରେ ପରସ୍ପର ତୁମେ କି କଥା ଭାଷା ହୋଇଥିଲ କି ଯୋଜନା କରିଥିଲ ଏହା ଶୁଣିବା ପରେ ବର୍ଣ୍ଣନାରେ ଉଲ୍ଲେଖ ରହିଛି ଯେ ସେ ସାଙ୍ଗେ ସାଙ୍ଗେ ଅର୍ଥାତ୍ ଉମେର ସାଙ୍ଗେ ସାଙ୍ଗେ ଏହି ସାକ୍ଷ୍ୟ ଦେଲା ଯେ ଆପଣ ଅଲ୍ଲାଙ୍କର ସୁଲ ଆପଣ ଅଲ୍ଲାଙ୍କ ପ୍ରେରିତ ଦୂତ ହେ ଅଲ୍ଲାଙ୍କର ସୁଲ ଆପଣଙ୍କ ନିକଟରୁ ଆକାଶରୁ ସମାଚାର ମାନ ଅବତୀର୍ଣ୍ଣ ହେଉଛି ଆପଣଙ୍କ ଉପରେ ଯେଉଁ ଓ ଅବତୀର୍ଣ୍ଣ ହେଉଛି ତାହାକୁ ଆମେମାନେ ମିଥ୍ୟା ଦର୍ଶାଉଥିଲୁ କିନ୍ତୁ ଯେପର୍ଯ୍ୟନ୍ତ ଏହି ପ୍ରସଙ୍ଗର ସମ୍ପର୍କ ରହିଛି ଯାହାକି ମୁଁ ଓ ସଫୱାନ ହତିମ ନିକଟରେ ବସି ବଦର ଯୁଦ୍ଧରେ ନିହତ ହୋଇଥିବା ଲୋକମାନଙ୍କ ସମ୍ପର୍କରେ ବାର୍ତ୍ତାଳାପ କରୁଥିଲୁ ସେତେବେଳେ ଆମ ଦୁହିଁଙ୍କ ବ୍ୟତୀତ ଅନ୍ୟ ତୃତୀୟ ବ୍ୟକ୍ତି କେହି ନଥିଲେ ତେଣୁକରି ଆପଣଙ୍କର ଏ ସମସ୍ତ ପ୍ରସଙ୍ଗ ଅବଗତ ହେବା ଦର୍ଶାଉଅଛି ଯେ ପରମେଶ୍ୱର ଅଲ୍ଲା ହିଁ ଆପଣଙ୍କୁ ଏ ସମସ୍ତ ଖବର କହିଦେଇଛନ୍ତି ସୁତରାଂ ମୁଁ ସେହି ପରମ ପ୍ରଭୁ ସର୍ବଶକ୍ତିମାନ ଈଶ୍ୱରଙ୍କର ପ୍ରଶଂସା ଗାନ କରୁଛି ଯେ ଆପଣଙ୍କୁ ସତ୍ପଥ ପ୍ରଦର୍ଶନ କରି ଆପଣଙ୍କୁ ପ୍ରେରଣ କରିଛନ୍ତି ସେଥିଅନ୍ତେ उमेर कलमा तैयबा पाठ कले कलमार साक्ष्य देले पुनस् हजुर सल्लाह आलसलम सहाबा म कहिले निज भाइको नै ओ धर्म धर्मर शिक्षा दियो तालीम दियो पवित्र कुरान र शिक्षा दियो एवं पुत्र कु मुक्त गरिदियो বন্দী করে রখা যাই অতএব সাাব মানে এই আদেশর পাাল কলে অজত উমের হুজুর সল্লা আসলামু কহিল হে অল্লাহল আমি মানে প্রত্যেক সময়ের প্রভুঙ্ আলোকু লিভাইবা প্রয়াস করেছিল চেষ্টা করেছিল যে অল্লাতা ଆଜ୍ଞା ବହତା ସ୍ୱୀକାର କରିଥିଲା ଆପଣଙ୍କ ଅନୁଚର ମଧ୍ୟରେ ସାମିଲ ହେଉଥିଲା ତାଙ୍କୁ ସମସ୍ତ ପ୍ରକାର ଦୁଃଖ କଷ୍ଟ ଦେବାର ଯତ୍ନ କରିଥିଲୁ ପ୍ରୟାସ କରିଥିଲୁ ଯୋଜନା କରିଥିଲୁ ସୁତରାଂ ବର୍ତ୍ତମାନ ମୋତେ ଆପଣ ଅନୁମତି ପ୍ରଦାନ କରନ୍ତୁ ଯେ ମୁଁ ମକା ଫେରିଯାଇ ଲୋକମାନଙ୍କୁ ଏକ ଈଶ୍ୱରଙ୍କ ଆଡ଼କୁ ଡାକରା ଦେବି सम्भवत मोहर लोक माने सत्पथ प्राप्त नेबे एवं मूर्ति पूजा छाड़ी एक अल्ला ध्वजा तजुर सल्लाह सल अलिअसल तर यही को स्वीकृति प्रदान करी देले एवं कहिले तुमे मक्का फेरी पूर्ण पूरण पारो अपर पर्श्वे सफवान् मकै रह प्रत्येक व्यक्ति खूब शीघ्र तुमकु एक सुसमाचार सुनाइबी जद्वारा तुमे माने बदर युद्ध रे हमकु लागीथिबा आघात कु दुःखको पासोरी मदीना रु आसुथिबा प्रत्येक व्यक्तिको से उमेर प्रसंग रे पचारी बुझुथिले तेसरे दिने ताकु सूचना मिलिला जे उमेर तो मुसलमान जेते जाते उमेर मक्का फेरी आसिले रे पहुंची से सीधा निज घर को गले एवं परिवार वर्ग को इस्लाम प्रति डाकरातल सफ़वान को यही सूचना मिलला से कहिला मु पूर्व ही बुझी नहीं थी जे से कहीं मो निकट को प्रथमे न आसी गला अर्थात उमेर ସେ ଧର୍ମ ଛଡ଼ା ହୋଇଯାଇଛି ବିଧର୍ମୀ ପାଲଟି ଯାଇଛି ପଥଭ୍ରଷ୍ଟ ହୋଇଯାଇଛି ମୁଁ ଆଉ କଦାପି ତା ସହିତ କଥା ହେବି ନାହିଁ ନା ତା ପରିବାର ବର୍ଗଙ୍କର କୌଣସି ପ୍ରକାର ଉପକାର ସାଧିତ କରିବି ଅମାନ୍ୟକାରୀମାନେ ମଧ୍ୟ ନିଜ ପୂଜାର୍ଚ୍ଚନାକୁ ଧର୍ମ ମଣୁଥିଲେ ଏବଂ ଈଶ୍ୱରଙ୍କ ଭକ୍ତି ଓ ଶ୍ରଦ୍ଧାକୁ ମାର୍ଗଚ୍ୟୁତ ହେବା ମଣୁଥିଲେ আজি মধ্যে অমান্যকারী ও মূর্তি পূজক মানে এশ্বাস করুয উমের সফওয়ান নিকটরে পচিলা এবং তা ডাক ছাড়ি কহলে তুমি আমদার মানুষ জনে সর্দার তুমি জনা অছি আমি পাষাণ পূজা করুলে এবং তাহা তাহলে বলিমধ্য কণ এক ধর্ম ମୁଁ ସାକ୍ଷ୍ୟ ଦେଉଛି ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କେହି ଉପାସ୍ୟ ନାହାନ୍ତି ଏବଂ ହଜରତ ମହମ୍ମଦ ମୁସ୍ତଫା ସଲ୍ଲାହ ଆଲୁଆସଲାମ ତାଙ୍କର ପ୍ରେରିତ ଦୂତ ଇସଲାମର ବାସ୍ତବତା ତାହାକୁ ବୁଝାଇବା ପରେ ମଧ୍ୟ ସଫୱାନ ତା'ର କୌଣସି କଥାର ନା ଉତ୍ତର ଦେଲେ ଉତ୍ତର ଦେଲା ନାହିଁ ତାଙ୍କ କଥା ପ୍ରତି କର୍ଣ୍ଣପାତ କଲା এই ঘটনা সংক্রান্তরে হজর মিজা বশির অহমদ সাহেব সিরত খাত মুলেখ করছেন অমান্যকারী কুয়েশ মানে কেবল প্রকাশ্য অহংকার নিজের প্রকাশ্য অহংকার ও গরিমে নিমর্জিত থিলে ও পরস্পর লডু থিলে। কিন্তু বর্তমান এক খোলা ময়দানরে যেতবে মুর

ସର୍ଦ୍ଦାରମାନଙ୍କ ନିପାତ ହେବା ପ୍ରସଙ୍ଗରେ କଥା ଭାଷା ହେଉଥିଲେ ଉମେର କହିଲା ଯଦି ମୋ ଉପରେ ଜଣଙ୍କର କରଜ ପରିଶୋ ପରିଶୋଧ କରିବାର ବୋଝ ନଥାନ୍ତା ଓ ମୋ ପଛରେ ନିଜ ସ୍ତ୍ରୀ ପିଲାଙ୍କର ଚିନ୍ତା ମୋତେ ଘାରୁନଥାନ୍ତା ତେବେ ମୁଁ ନିଶ୍ଚିତ ରୂପେ ହଜରତ ମହମ୍ମଦଙ୍କୁ ହତ୍ୟା କରିଦେଇଥାନ୍ତି ଯେହେତୁ ମଦିନାରେ ପ୍ରବେଶ କରିବାର ମୋ ନିକଟରେ କାରଣ ରହିଛି ମୁଁ ଅତି ସହଜରେ ମଦିନାରେ ପ୍ରବେଶ କରିପାରିବି କାରଣ ମୋ ପୁତ୍ର ସେମାନଙ୍କ ଅଧୀନରେ କଏଦ ଅଛି ଏହା ଶୁଣିବା ପରେ ସଫୱାନ୍ ଉଭୟ ପ୍ରସଙ୍ଗର ଦାୟିତ୍ୱ ନିଜେ ବହନ କରିବାର ପ୍ରତିଶ୍ରୁତି ଦେଲା ଏବଂ କହିଲା ତୁମେ ଯାଅ ମହମ୍ମଦକୁ ବଧ କରି ଆସ ନାଉଜୁ ବିଲା ଉମେର ସଫୱାନଙ୍କୁ କହିଲା ତୁମ ଓ ମୋ ଭିତରେ ଏହି ପ୍ରସଙ୍ଗ ଗୁପ୍ତ ରହିବା ଉଚିତ ଏଥିରେ ସଫୱାନ ତାହାକୁ ପ୍ରତିଶ୍ରୁତି ଦେଲା ଯେ ଏକଥା ଗୁପ୍ତ ହିଁ ରହିବ ଉମେର ନିଜ ଖଣ୍ଡାକୁ ତେଜ କଲା ଏବଂ ତାହା ଧାରରେ ବିଷ ବୋଳି ଦେଲା ସେଥିଅନ୍ତେ ମକ୍କାରୁ ଯାତ୍ରା ଆରମ୍ଭ କରି ମଦିନାରେ ପହଞ୍ଚିଲା ମଦିନା ମସ୍ଜିଦ୍ ନବୀ ନିକଟରେ ନିଜ ଓଟକୁ ବସାଇଲା ତାହାକୁ ଦେଖି ଉମେର ହଜତ ଉମର ରଜତାଲା କହିଲେ ଏ ହେଉଛି ଅଲ୍ଲାଙ୍କ ଶତ୍ରୁ ଉମେର ନିଶ୍ଚିତ ରୂପେ कोनोसी मन्द उद्देश्य नै एठाको आसि वस्तुत हजत उमर रजताला हुजुर शशु सेवार उपस्थित हुेदन कले कि हे अल्लास उमेर निज मुकु खा धरि एठाको आसि हुजूर कहिले ताकु मो निकटको घेनिआ अतेव हजत उमर रजाताला तान् हुजुर शशु उपस्थित हेले गलाब हजत उमर रजाताला साहबा মুখে হুজুর সাল লাম সহ সাথে নিয়ে যাওছি কিন্তু মতে এ উপরে পূর্ণরূপে সন্দেহ রয়েছে তেমকি তুমি মানে হুজুর সাল সলম নিকটরে যাই বসিয এবং সতর্ক রুহ সে হজ তুম রা উমের কু সাের নে হুজুর সেবায় উপস্থিত হলে আপনার তাহা অতি নম্রতার সহিত ନିଜ ନିକଟରେ ବସାଇ ପଚାରିଲେ ଉମେର ଏଠାକୁ କ'ଣ ପାଇଁ ଆସିଛ ଉମେର କହିଲା ମୋ ପୁତ୍ର ଆପଣଙ୍କ ନିକଟରେ କଏଦ ଅଛି ତାହାକୁ କାରାମୁକ୍ତ କରିବା ପାଇଁ ଆସିଛି ଏଥିରେ ହୁଜୁବର୍ ସଲ୍ଲାମ୍ କହିଲେ ତେବେ ତୁମ ଶରୀରରେ ଏହି ମୁକୁଳା ଖଣ୍ଡାଟି କାହିଁ ଲଟୁକିଛି ସେ ଉତ୍ତର ଦେଲା ଆପଣ ଏହି ଖଣ୍ଡାର କଥା କ'ଣ ପଚାରୁଛନ୍ତି ବଦର ଯୁଦ୍ଧରେ ଏହା ଆମର କି ଉପକାର କଲା ତେବେ ଅତି ଚତୁରତାର ସହିତ ସେ ନିଜ କଥା ରଖିଥିଲା ଏଥିରେ ହୁଜବୁର ସଲ୍ଲାମ୍ କହିଲେ ଉମେର ସତ କଥା କୁହ ଏଠାକୁ କାହିଁକି ଆସିଛ କିନ୍ତୁ ଅଲ୍ଲାଙ୍କ ଶତ୍ରୁ ଉମେର ନିଜ ପୂର୍ବ କଥା ହିଁ ପୁନରାବୃତ୍ତି କରିଥିଲା ଯେ ମୁଁ ନିଜ ପୁତ୍ର ସକାଶେ ହିଁ ଏଠାକୁ ଆସିଛି ଏଥିରେ ହୁଜବର ସଲ୍ଲାମ୍ କହିଲେ ଆଚ୍ଛା ତେବେ ସଫୱାନ ସହିତ ହତିମ ନିକଟରେ ବସି ତୁମେ କି ଷଡ଼ଯନ୍ତ୍ର କରୁଥିଲ ଏପରି ହୁଜୁବର୍ସଲ୍ଲାସଲମ ତାହାକୁ ସଂକେତ ଦେଇଥିଲେ ତା ପରୀକ୍ଷା କରୁଥିଲେ ତା ଷଡ଼ଯନ୍ତ୍ରର ଏହା ଶୁଣିବା ମାତ୍ରେ ଉମେର ଗୋଟିଏ ମୁକ ବ୍ୟକ୍ତି ପରି ପାଲଟି ଯାଇଥିଲା ଆଚମ୍ବିତ ହୋଇଯାଇଥିଲା କିଛି କ୍ଷଣରେ ନିଜକୁ ନିୟନ୍ତ୍ରଣ କରି କହିଲା ମୁଁ କୌଣସି ଷଡ଼ଯନ୍ତ୍ର କରିନାହିଁ ହୁଜବର୍ ସଲ୍ଲାଲମ କହିଲେ ତୁମେ ମୋ ହତ୍ୟାର ଯୋଜନା କରି ଆସିଛନା କିନ୍ତୁ ମନେ ରଖ ପ୍ରଭୁ ତୁମକୁ କଦାପି ମୋ ଉପରେ ଆଧିପତ୍ୟ ପ୍ରଦାନ କରିବେ ନାହିଁ ଏହା ଶୁଣି ଉମେର ଗଭୀର ଚିନ୍ତାରେ ନିପତିତ ନିପାତିତ ହେଲା ସେଥିଅନ୍ତେ କହିଲା ଆପଣ ସତ କହୁଛନ୍ତି ଆମେ ବାସ୍ତବରେ ଗୋଟିଏ ଯୋଜନା କରିଥିଲୁ ଆପଣଙ୍କ ଖିଲାଫରେ କିନ୍ତୁ ପରମେଶ୍ୱର ଆମର କୁମନ୍ତ୍ରଣା ସମ୍ପର୍କରେ ଆପଣଙ୍କୁ ଅବଗତ କରାଇ ଦେଇଛନ୍ତି ସୂଚିତ କରାଇ ଦେଇଛନ୍ତି ଯେତେବେଳେ ଆମେ ଦୁହେଁ ଏହି ଯୋଜନା କରୁଥିଲୁ ସେତେବେଳେ ସେଠାରେ ଆମ ଦୁହିଁଙ୍କ ବ୍ୟତୀତ ତୃତୀୟ ବ୍ୟକ୍ତି କେହି ନଥିଲେ ତେଣୁକରି ଏହା ମୋର ବିଶ୍ୱାସ ଆଣିବାର ସମୟ ମୁଁ ସ୍ୱଚ୍ଛ ହୃଦୟର ସହିତ ଆପଣଙ୍କ ଉପରେ ବିଶ୍ୱାସ ଆଣୁଛି ହୁଜୁର ସଲ୍ଲାମ୍ ତାହାର ଇସଲାମ ଆଣିବାରେ अति प्रसन्न हेले हो को कहिले अब बर्तमान युमर भाइ जाओ इसलाम रो शिक्षा दियो अर्थात अर्थात् को मुक्त गरिदियो वस्तुत उमेर बिन् मुसलमान मुसलमा गले एवं खूब शीघ्र विश्वास ଓ ନିଷ୍ଠାରେ ଉନ୍ନତି କରିଚାଲିଲେ ଶେଷରେ ଏହି ଜିଜ୍ଞାସା ତାଙ୍କୁ ଗାରିଥିଲା ଯେ ସେ ହୁଜୁର ଶେଷଙ୍କ ନିକଟରେ ଉପସ୍ଥିତ ହୋଇ ଅଳି କଲେ ଯେ ମୋତେ ମକ୍କା ଯିବାକୁ ଅନୁମତି ପ୍ରଦାନ କରନ୍ତୁ ସେଠାରେ ମୁଁ ନିଜ ଲୋକମାନଙ୍କୁ ନିଜ ଗୋଷ୍ଠୀ ଭାଇଙ୍କୁ ଇସଲାମ୍ ପ୍ରତି ଡାକରା ଦେବି ଏବଂ ଏକତ୍ରିତ କରିବି ଇସଲାମ ଧର୍ମରେ ଅତେ ହୁଜୁର ସଲ୍ଲାମ୍ ତାଙ୍କର ଏହି ନିବେଦନକୁ ସ୍ୱୀକାର କରିନେଲେ ଏବଂ ଅନୁମତି ପ୍ରଦାନ କରିଦେଲେ ମକ୍କା ଯିବା ପାଇଁ ସଫୱାନ୍ ଯିଏ ଦିବାରାତ୍ର ହୁଜୁର ସଲ୍ଲାହ ଆଲୁ ଆସଲମଙ୍କ ହତ୍ୟା କରିବାର ନିହତ ହେବାର ଖବର ଶୁଣିବା ପାଇଁ ଅସ୍ଥିର ଥିଲା ଅପେକ୍ଷାରତ ଥିଲା ସେ କୁରେସ୍ର ଲୋକମାନଙ୍କୁ ଏକଥା কওঁ যে খুব শীঘ্ৰ মই তুমি এক সুসমাচাৰ শুনাইবি কিন্তু যেতিবলে সেই দৃশ্য দেখিলা কি উমেৰ মুছলমান পালি যায় মকা ফেৰি লোক ইলাম প্ৰি ডাকৰা দেউি তেতিয়া সেই আচম্বিত হৈগলা বদৰযুদ্ধ কিছু লোক মুছলমান হৈগলে কিন্তু সেনে কপট বিশ্বাসী ছিল त्यो अब्दुल्ला बिन उबई विन सुलुल सामेल इलाजुर सल्लाह सल अलिअलमको मदिना आगमन पूर्वहरू असओ खजरज दुईटी गोष्ठी र सर्दार हेर्नु जाला गोट बर्णनानु जायी तहार गोष्ठी समूह एक मुकुट तिरि राजिषेक राजिषेक र रा प्रस्तुति व्यस्त रहेछ ইতিমধ্যে ইছলামৰ বাৰ্তা পহঁচি গ'ল লোক মানে ইছলাম ধৰ্মৰে দীক্ষিত হৈগলে তাহদু্লা বিন উবৈ বিন চুলুল কু ভুৰিগ বস্তুত ইছলাম অ মুছলমান মানে তাহ হৃদয়ৰে কণ্টা পৰী হৈগলে বদৰযুদ্ধ কহিলা এবেত এই প্ৰসংগ মুছলমান মানৰ প্ৰচাৰ লাভ কৰা ମୋତେ କଣ୍ଟା ପରି ଲାଗୁଛି ପ୍ରଥମେ ତ ଆମେ ଚିନ୍ତା କରୁଥିଲୁ କି ଏମାନେ ସ୍ୱଳ୍ପ ସଂଖ୍ୟକ କିନ୍ତୁ ବଦର୍ ଜୟ କରିବା ପରେ ତାହାର ଚିନ୍ତା ବଢ଼ିଯାଇଥିଲା ଯଦିଚ ସେ ପ୍ରତ୍ୟକ୍ଷରେ ଇସଲାମ ଧର୍ମ ସ୍ୱୀକାର କରି ନେଇଥିଲା ତାହାର ପଦାଙ୍କ ଅନୁସରଣ କରି ତାହାର ସାଥିମାନେ ମଧ୍ୟ ଇସଲାମ ଧର୍ମ ଗ୍ରହଣ କରି ନେଇଥିଲେ ପ୍ରତ୍ୟକ୍ଷରେ କିନ୍ତୁ ପରୋକ୍ଷରେ ସେମାନେ इस्म्र विरोधर षडन्त गर्दै त निपत पनि प्रयासरत लेतेक यहुदी त साथीहरू सामल हु अर्थात अब्दुल्लाह बिन उबै बिन सुलुल सहित प्रसंग रे मिर्जा बशीर अहमद साहेब उल्लेख गरिन्छ वर्तमान सुधा मदिन दुईटी दल कबिला खजरज र अनेक लोक शिरक करूतिले अल्लाह तआलांक समतुल्य विभिन्न वस्तु कु सहित करूतिले किंतु बदर विजय भरे सेमानंक मध्यरे एक हरकत एक जागरण सृष्टि हो जाईतिला सेमानंक मध्यरो अनेक लोक हुजूर सल्लल्लाहु प्रतिष्ठा तंक गरिमा ओ चमत्कार ବିଶ୍ୱାସ କରି ନେଇଥିଲା ଏବଂ ଇସଲାମର ସତ୍ୟତା ସେମାନଙ୍କ ନିକଟରେ ଉନ୍ମୁକ୍ତ ହୋଇଯାଇଥିଲା ସେମାନେ ତାହାର ଅନୁଗାମୀ ପାଲଟି ଯାଇଥିଲେ ତାହାକୁ ଗ୍ରହଣ କରି ନେଇଥିଲେ ସେଥିଅନ୍ତେ ମଦିନରେ ବସବାସ କରୁଥିବା ମୂର୍ତ୍ତି ପୂଜକମାନେ ତୀବ୍ର ବେଗରେ ମୁସଲମାନ ହେବା ଆରମ୍ଭ କରିଦେଲେ କିନ୍ତୁ କେତେକ ଏପରି ମଧ୍ୟ ଥିଲେ ଯାହାଙ୍କ ହୃଦୟରେ ଇସ୍ଲାମର ବିଜୟକୁ ନେଇ ଈର୍ଷାଭାବ ଘୃଣାଭାବ ଦ୍ୱେଷଭାବର ଅଗ୍ନି ପ୍ରଜ୍ଜଳିତ ହେଉଥିଲା ସେମାନେ ଖୋଲମ୍ ଖୋଲା ଇସଲାମ ବିରୋଧରେ ଆନ୍ଦୋଳନ ସୃଷ୍ଟି କରିଦେଲେ ଆରମ୍ଭ କରିଦେଲେ ଯଦିଚ ସେମାନେ ପ୍ରକାଶ୍ୟରେ ଇସଲାମ ଧର୍ମ ଗ୍ରହଣ କରିବାର ଘୋଷଣା କରୁଥିଲେ କିନ୍ତୁ ଗୁପ୍ତ ରୂପରେ ଅନ୍ତ ଅନ୍ତରରେ ସେମାନେ ଇସଲାମ୍ ପ୍ରତି ଉତ୍କ୍ଷିପ୍ତ ଥିଲେ ଏବଂ ଏହି କପଟ ବିଶ୍ୱାସୀମାନଙ୍କର ଦଳ ନିଜର ଯୋଜନା ପରିକର କରୁଥିଲା ଏହି ଆଲୋଚନାଚକ୍ରରେ ସେମାନଙ୍କର ନେତୃତ୍ୱ ଅବଦୁଲ୍ଲା ବିନ୍ ଉବେ ବିନ୍ ସୁଲୁଲ ନେଇଥିଲା ସେମାନଙ୍କର ମୁଖିଆ ଥିଲା যি কি কবিলা খজৰজৰ এক নামী ধনাঢ়্য ব্যক্তি থাকিল হুজুৰ চল্লাছৰ মদীনা আগমন আগমন ফলৰে তাৰ এই অভিলাষ পূৰণ হৈ পাৰিলা নাহি সুতৰাং সেই ইছলাম বিৰোধীৰে গুপ্ত ষড়যন্ত্ৰ কৰিব আৰ কৰিছিল যেপৰ কি আলোচনা কৰি আছিলি যে সেই প্ৰকাশৰত ইছলাম ধৰ্মৰ ঘোষণা কৰোঁ মুছলমান হোৱাৰ ঘোষণা কৰ କିନ୍ତୁ ଅନ୍ତରରୁ ସେ ଇସଲାମର ଶତ୍ରୁ ଥିଲା ଏବଂ ଏହି ଶତ୍ରୁତାରେ ସେ ସର୍ବାଗ୍ରେ ଥିଲା ଏବଂ ଗୁପ୍ତ ରୂପେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରିବା ଆରମ୍ଭ କରିଦେଇଥିଲା ଏବେ ଅନେକ ଘଟଣାରୁ ଏହା ପ୍ରମାଣିତ ହୋଇଥିଲା ଯେ ଏହି ବ୍ୟକ୍ତି ଜଣକ ଇସଲାମ ପାଇଁ ଅତି ସଙ୍କଟାପନ୍ନ ପରିସ୍ଥିତି सृष्टि करी पार यहार एक सुदीर्घ वर्णना इतिहास पृष्ठ उल्लेख रहि बनु सलीम युद्ध अर्थात कर्करातुल कदर जुद्ध जहाकी बदर रु प्रत्यावर्तन अलैहि वसल्लम को सूचना मिलेला बनुसलीम ओ बनुन गोष्ठी ମଦିନା ଉପରେ ଆକ୍ରମଣ କରିବାର ପ୍ରସ୍ତୁତି କରୁଛନ୍ତି ଏହି ସୂଚନା ମିଳିବା ମାତ୍ରେ ହୁଜୁର ସଲ୍ଲାହ ଅଲସଲମ ବନୁ ସଲିମ୍ ଓ ବନୁ ଗତଫାନ୍ ଗୋଷ୍ଠୀ ଅଭିମୁଖେ ଅଗ୍ରସର ହୋଇଥିଲେ ଏବଂ ଆପଣଙ୍କ ସହିତ ତିନିଶହ ସାହାବା ଥିଲେ ଯାହାଙ୍କୁ ଆପଣ ଧରି ଉକ୍ତ କବିଲା ଆଡ଼କୁ ଅଗ୍ରସର ହୋଇଥିଲେ ଜନ୍ଙ୍କ ବର୍ଣ୍ଣନା ଅନୁଯାୟୀ ଏଥିରେ ଭିନ୍ନମତ ରହିଛି इब्ने शाहको कि अनु हजुर सल्लाह इस्लाम बदर जुद्ध टु प्रत्यावर्तन गर्ने अर्थात् दिन सातदिन रमजान मास र शेष पर्यावे अर्थात शवाल मास र आरम्भर दुई हिजडी यही अभिजानप बादिनहरू तब्कात तब्कात इब्ने साद्रे ଉଲ୍ଲେଖ ରହିଛି ଯେ ବନୁ ସଲିମ୍ ଯୁଦ୍ଧ ଛଅ ଜମାଦୀ ଅୱଲ ମାସରେ ଘଟିଥିଲା ୱାକ୍ଦିଙ୍କ ଅନୁଯାୟୀ ଗଜୁଆ ଅର୍ଥାତ୍ ଏହି ଯୁଦ୍ଧ ମହର୍ରମ୍ର ମଧ୍ୟଭାଗରେ ତିନି ହିଜରିରେ ଘଟିଥିଲା ୱାଗ୍ଦୀଙ୍କ ବର୍ଣ୍ଣନା ଅନୁଯାୟୀ ଏହି ଅର୍ଥାତ୍ ୱାଗ୍ଦିଙ୍କ ବର୍ଣ୍ଣନା दुर्बल मनहे अर्थात यही तिन हिजरी घटिबा कथा यही युद्धर नेतृत्व हजत मोहम्मद मुस्तफा सल्लाह आलसलम स्वयम् आपण इस्लाम धर्म र ध्वजा हजत अली रजत अल्लाइले जङ्ग धवल थाहा हजुर सल्लाह मदीना मनोवर रु হজত অব্দু্লা বিন উমে মু নিজ আগমনৰ সৌভাগ্য প্ৰদান কৰিলে কোৱা যায় যে হুজুৰ সল্লা ইছলাম এই অৱসৰৰে হজত চি আফা গফাৰী ৰুদিনা নিজ অতিৰিক্ত মুতায়ন কৰি এই অভিযানে বাহি যাই ତେବେ ସେ ଯାହା ହେଉ ଏହି ଦୁଇଟି ସ୍ପଷ୍ଟୀକରଣ ପ୍ରକାଶ କରୁଅଛି ଯେ ଏହି ବ୍ୟବସ୍ଥାମୂଳକ ନିଷ୍ପତ୍ତି ଅର୍ଥାତ୍ ମଦିନାରୁ ବନୁ ଗଥୱାନ୍ ଆଡ଼କୁ ଯିବାର ନିଷ୍ପତ୍ତି ଯାହାକି ହୁଜୁରସଲଲାଲଙ୍କର ଥିଲା ଏବଂ ହୁଜୁର ମଦିନାରେ ହଜର ଶାହାକୁ ନିଜ ପ୍ରତିନିଧି ରୂପେ ମୁତୟନ କରି ବାହାରି ଯାଇଥିଲେ हजत अब्दुल्ला इब्ने मक्तुम को नमाज र इमाम रूपे मुतयन करा गराइला लोक को से नमाज पढाइबार दायित्व तंकु प्रदान करा गराइला जतिबेला को यहुदी मुसलमा म हठ आगमन र समाचार मिलिला खबर मिलाबेसँग भयभीत उठिले हजुर सल्लाह अलि इस्लम इस्लामीय सेनाको साथी नै कदर पाद कदर पहाड़ र पादेशै पहचले हुजबर सल्लाह आसलमको ओट र पा पानी पाणिर घाट दृश्यमान हुन्छ किसार हुजुर सल्लाह आसलम शत्रुपक्षर जनै व्यक्ति दृश्यम होने ना देखागले ना सल्लल्लाहु अलैहि वसल्लम साहबा मानक एक सैन्य दल को से देश रे पहाड़र पादेश भूमि को प्रेरण कले स्वयं कौन सी प्रकार संघर्षर सम्मुखीन न हो पर्वतर पादेश आड़ को चलीगले सेठारे उक्त कबिलार कि पशु चलाली ଅଶୁ ଚରାଉଥିବା ବ୍ୟକ୍ତିଙ୍କ ସହିତ ଆପଣ ସାକ୍ଷାତ କଲେ ଯେଉଁମାନଙ୍କ ମଧ୍ୟରେ ୟେସର୍ ନାମୀ ଜଣେ ଦାସ ମଧ୍ୟ ଥିଲା ହୁଜୁର୍ସଲ୍ଲାସଲାମ ତାଙ୍କୁ ବନୁ ସଲିମ୍ ଓ ବନୁ ଗଥୱାନର ଲୋକମାନଙ୍କ ସମ୍ବନ୍ଧରେ ପଚାରି ବୁଝିଲେ ସେ ଉତ୍ତର ଦେଲେ ଅର୍ଥାତ୍ ୟେସାର ଯେ ମୋତେ ସେମାନଙ୍କ ସମ୍ବନ୍ଧରେ କୌଣସି ସୂଚନା ନାହିଁ ମୁଁ ତ କେବଳ ଓଟକୁ ପାଣି ପିଆଇବା ପାଇଁ ଏଠାକୁ ନେଇ ଆସିଛି ହୁଜୁର୍ ସଲ୍ଲାଲ ସଲାମ ସେଠାରେ ପାଖାପାଖି ପାଞ୍ଚ ଦିନ ଅବସ୍ଥାନ କରିଥିଲେ ଆଉ କେତେକ ବର୍ଣ୍ଣନାନୁଯାୟୀ ସେଠାରେ ଚାରିଦିନ ଅବସ୍ଥାନ କରିଥିଲେ ସେ ଯାହା ହେଉ ଯେହେତୁ ହୁଜୁର୍ ସଲ୍ଲାଲ ସଲାମ ଯୁଦ୍ଧ କରିବା ଉଦ୍ଦେଶ୍ୟରେ ମଦିନରୁ ବାହାରିଥିଲେ ଏବଂ ସେଠାରେ ତିନି ରାତ୍ରି ଅଟକି ରହିଥିଲେ ଆଉ ଏକ ବର୍ଣ୍ଣନାନୁଯାୟୀ ଦଶ ରାତ୍ରି ଅବସ୍ଥାନ କରିଥିଲେ ସେହି ଅବଧିରେ ଶତ୍ରୁ ଆପଣଙ୍କ ମୁକାବିଲାର ସାହସ ଜୁଟାଇ ପାରିନଥିଲା ଯେହେତୁ ମୁସଲମାନମାନେ ସେମାନଙ୍କ ସହିତ ଯୁଦ୍ଧ କରିବାକୁ ଆସିଥିଲେ ଏଣୁ ଯୁଦ୍ଧ ନିୟମାନୁଯାୟୀ ସେମାନଙ୍କ ଅର୍ଥାତ୍ ଶତ୍ରୁ ପକ୍ଷର ଧନ ସମ୍ପତ୍ତିକୁ କବ୍ଜା କରିବା ବୈଧ ଥିଲା ଅତ ଗୋଟିଏ ବର୍ଣ୍ଣନା ଅନୁଯାୟୀ ଏହି ଯୁଦ୍ଧରେ ହୁଜୁର ସଲ୍ଲାଲ ଇସଲମଙ୍କୁ ଯୁଦ୍ଧ ବିଜୟ ବିଜୟ ସମ୍ପତ୍ତି ଆକାରରେ ପାଞ୍ଚଶହ ଓଟ ପ୍ରାପ୍ତ ହୋଇଥିଲା ଏହି ଅଭିଯାନ ଅବଧି ମଧ୍ୟରେ ହୁଜୁର ସଲ୍ଲାଲ ଆସଲମ ମଦିନା ବାହାରେ ପାଖାପାଖି ପନ୍ଦର ଦିନ ରହିଥିଲେ ମଦିନାରୁ ବାହାରେ ପାଖାପାଖି ପନ୍ଦର ଦିନ ରହିଥିଲେ ଯେହେତୁ ଶତ୍ରୁମାନେ ନିଜ ଧନ ସମ୍ପତ୍ତି ଛାଡ଼ି ଚାଲିଯାଇଥିଲେ ତେଣୁକରି ଯୁଦ୍ଧ ପ୍ରଥା ଅନୁଯାୟୀ ତାହାକୁ କବ୍ଜା କରିବା ମୁସଲମାନମାନଙ୍କ ପାଇଁ ଅବୈଧ ନଥିଲା ହୁଜବର୍ ସଲ୍ଲାସଲାମ ଉକ୍ତ ସମ୍ପତ୍ତିର अर्थात् युद्ध विजित सम्पत्ति र एक पञ्चमांश बाहार कले एबों बाकी एक चतुर्थाश मुसमा मध्य एवं प्रत्येक मुसलमान अर्थात जे यही अभियान रे अभिजान थिले ले दुई दुईटी ओट मिलथिला उक्त मुसलमान सैन्य दलटी दुईश धर्मवीर ସେଥିରେ ସାମିଲ ଥିଲେ ୟେସାର ହୁଜୁରସଲସଙ୍କ ଭାଗରେ ଆସିଥିଲା କିନ୍ତୁ ହୁଜୁର ଉକ୍ତ ଦାସକୁ ସ୍ଵାଧୀନ କରିଦେଇଥିଲେ ଯିଏକି ଜଣେ ପଶୁ ଚଳାଳିଥିଲା ପ୍ରବାସ କରିବା ପରେ ମକ୍କାର ଅମାନ୍ୟକାରୀମାନେ ଆରବର ବିଭିନ୍ନ ଗୋଷ୍ଠୀ ସମୂହର ଗସ୍ତ କରିଥିଲେ ଏବଂ ଅନେକ ଗୋଷ୍ଠୀକୁ ମୁସଲମାନମାନଙ୍କର ବିରୋଧରେ ଉସକାଇଥିଲେ ସେମାନଙ୍କର ଶତ୍ରୁ କରିଦେଇଥିଲେ ସେହି ଗୋଷ୍ଠୀମାନଙ୍କର ଶକ୍ତି ଓ ଦଳସମୂହକୁ ଦୃଷ୍ଟିରେ ରଖିଲେ ତାହା ଆରବର ମଧ୍ୟଭାଗରେ ଥିବା ନଜଦ୍ ଇଲାକାର ଦୁଇଟି ଗୋଷ୍ଠୀ ଯାହାର ନାମ ବନୁ ସଲିମ୍ ଓ ବନୁ ଗତଫାନ୍ ଥିଲା ମକ୍କାର ଅମାନ୍ୟକାରୀ ମାନଙ୍କ ସହିତ ବିଶେଷ ଭାବରେ ଯୋଡ଼ିଯାଇଥିଲେ ଏବଂ ମୁସଲମାନମାନଙ୍କ ବିରୋଧରେ ଛିଡ଼ା ହୋଇଥିଲେ ଚୁନାଚେ ବସ୍ତୁତଃ ସର୍ ୱିଲିୟମ୍ ମିୟର୍ ଏଥି ସଂକ୍ରାନ୍ତରେ ଲେଖିଛି ଯେ ମକ୍କାର ଅମାନ୍ୟକାରୀମାନେ ନିଜ ଧ୍ୟାନ ନଜଦ ଅଞ୍ଚଳ ଆଡ଼କୁ କେନ୍ଦ୍ରିତ କରିଥିଲେ ଏବଂ ସେମାନଙ୍କ ସହିତ ସମ୍ପର୍କ ସୁଦୃଢ଼ କରିଥିଲେ କାରଣ ତାଙ୍କ ପ୍ରତିକ୍ରିୟା ମୁସଲମାନମାନଙ୍କ ବିପକ୍ଷରେ ସେମାନଙ୍କ ପ୍ରତିକ୍ରିୟା ଦେଖି ସେମାନେ ମଣିଥିଲେ ଯେ ଏମାନେ ଆମର ବିଶ୍ୱସ୍ତ ଓ ବିଶେଷ ସହାୟକ ସାବ୍ୟସ୍ତ ହେବେ ତେବେ ଉକ୍ତ ଦୁଇ ଦଳଟି ଅର୍ଥାତ୍ ବନୁ ସଲିମ ଓ ବନୁ ବନୁ ଗତଫାନ୍ ହୁଜୁର ସଲ୍ଲସଙ୍କ ଭୀଷଣ ଶତ୍ରୁ ପାଲଟି ଯାଇଥିଲେ ଏବଂ ହୁଜୁରଙ୍କ ବିରୋଧରେ ଷଡ଼ଯନ୍ତ୍ର ମଧ୍ୟ କରିଥିଲେ ତେବେ ଅମାନ୍ୟକାରୀ କୁରେସର ଉତ୍ତେଜନାପୂର୍ଣ୍ଣ କାର୍ଯ୍ୟକଳାପରେ ଅବୁ ସୁଫିଆନର ଯୋଜନାରେ ଯୋଜନାର ପରିଣାମରେ ପ୍ରୟାସର ପରିଣାମରେ ସେମାନେ ମଦିନା ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ଏବେ ଏହି ପାଶ୍ଚାତ୍ୟ ଐତିହାସିକ ଏକଥା ସ୍ୱୀକାର କରିଛନ୍ତି सभ इसलाम विरोधले एकत्रित हु तपाईँ जुद्ध र मुकिला नकि जुद्धले मुसलमान मुकला नकिसँग जति बेला पाहाड र शिखर चढिगले त्यठार छपिगले लुचिगले सतेबेस धन सम्पत्ति मुसलमान सम्पत्तिको मुसलमा कब्जाको वैध इलाउ एक्तले मिर्जा बशीर अहमद साहेब उल्लेख कर बदर युद्ध रू प्रत्यावर्तन करने हुजूर सल्लासलम को सूचना मिलला जे बनू सलीम बनुगतफान गोष्ठी मदीना आक्रमण कर प्रस्तुति कर सूचना मिलवा मात्रे हुजूर अलैहि वसल्लम बनू सलीम बनुगतफान गोष्ठी अभिमुखे अग्रसर होपत्ति ने आपण सल्लाह आल्हुसलम निजर तीन शह ସାହାବାଙ୍କୁ ସାଥିରେ ଧରି ଉକ୍ତ କବିଲା ଆଡ଼କୁ ଅଗ୍ରସର ହେଲେ ତେବେ ଯେତେବେଳେ ମୁସଲମାନମାନେ ଏହି କଷ୍ଟଦାୟକ ଯାତ୍ରା ଅତିକ୍ରମ କରି ଅର୍ଥାତ୍ ପାହାଡ଼ର ଚଟ୍ଟାଣ ଭୂମି ମଧ୍ୟ ଦେଇ ଉକ୍ତ କବିଲା ବନୁ ସଲିମ ବନୁ ଗତଫାନ୍ ନିକଟରେ ପହଞ୍ଚିଲେ ସେତେବେଳେ ସେମାନେ ମୁସଲମାନମାନଙ୍କ ଆଗମନ ଦେଖି ଭୟଭୀତ ହୋଇଗଲେ ଏବଂ एउटा पाहाड र शिखर उपुचिगले मुसलमा मुकलाइस जुटिलापरी परिस्थितिले सम्पत्तिको कब्जा गरेको मुसलमा म पक्ष वैध ठाला ओटो चलाली मध्ये यसार नामी दास ठाला जेक ओटो कु चराउँला मुसलमा कयद गरिनले कि जेसी हुजुर सल्लाल सलम संस्पर्र्शला तापर एभली हुजुर साल्लासलम प्रभाव पडला पड्ला खूब कम समय गला हुजूर सल्लल्लाहु अलैहि वसल्लम निज आचरण ओ अभ्यास अन्तर्गत ताकु स्वाधीन किंतु से निजरो शेष समय पर्यन्त हुजुर साल्ला असलमको सेवा କାର୍ଯ୍ୟରେ ମୁତୟନ ରହିଥିଲା ନିଜକୁ ସମର୍ପି ଦେଇଥିଲା ହୁଜୁର ସଲ୍ଲା ଆସଲମ ପ୍ରବାସ କରିବା ପରେ ଦୁଇ ହିଜ୍ରିର ସୱାଲ ମାସରେ ଅଲ୍ଲା ତାଲାଙ୍କ ଆଦେଶ ଅନୁଯାୟୀ ମୁସଲମାନମାନେ ପ୍ରଥମ ଇଦ୍ ଉଲ୍ ଫିତର ପାଳନ କରିଥିଲେ ଉଭୟ ଇଦ୍ ପ୍ରସଙ୍ଗରେ ହୁଜୁର ସଲ୍ଲାମ୍ ନିଜ ଅନୁଚରମାନଙ୍କୁ ଉପଦେଶ ପୂର୍ବକ କହିଥିଲେ ଏହି ଦିନରେ କୌଣସି ବ୍ୟକ୍ତି ଉପବାସ କରିବେ ନାହିଁ ବରଂ ସଭିଏ ଖାଅ ପିଅ ଓ ଆନନ୍ଦ ଉପଭୋଗ କର ଉଭୟ ଇଦ୍ ଅବସରରେ ହୁଜୁର ସେଲ୍ସଲମ ମଦିନର ପୂର୍ବ ଦିଗରେ ଅବସ୍ଥିତ ଇଦ୍ ସ୍ଥଳୀକୁ ପ୍ରସ୍ଥାନ କରିଯାଉଥିଲେ ଅର୍ଥାତ୍ ସେଠାରେ ଯାଇ ଇଦ୍ ନମାଜ ପାଠ କରାଉଥିଲେ ଏବଂ ନମାଜ ସାରିବା ପରେ ନମାଜ ପାଠ କରିସାରିବା ପରେ ହୁଜୁର ଅନ୍ୟ ରାସ୍ତା ମଧ୍ୟ ଦେଇ ପ୍ରତ୍ୟାବର୍ତ୍ତନ କରୁଥିଲେ ଏକଦା ଇଦ୍ ଉଲ ଫିତର ସମୟରେ हुजूर सल्लल्लाहु अलैहि वसल्लम मस्जिद नबी रे मध्य नमाज पाठ गराइ कारण सेते बेले अर्थात नमाज समय रे भीषण वर्षा अव्याहत रहिला यही ईद संक्रांत रे हजरत मिर्जा बशीर अहमद साहब उल्लेख जे रमजान मास रोजा अनिवार्य हेबा प्रसंग रे हुजूर सल्लल्लाहु अलैहि वसल्लम हजरत मोहम्मद मुस्तफा सल्लल्लाहु अलैहि वसल्लम अल्लाह तआला त निर्देश क्रमे सत्क फितर प्रदान करिया आदेश प्रत्येक मुसलमा जहाको जर्थ्यो सत्कतुल्ल फितर दबार ताकु पई एवं निज परिवार वर्गको तरफु यहाँ पैठक कुराबले मुडपिछा यहाँ गोट सा आरबर परि परिमाण परिमापक था गो, खजुरमा सत्कतुल फितर दोउले खजूर दोले अथवा अंगूर दोले अथवा जो अथवा गहम सत्कतुल फितर दबाई त निर्देश दिलाक एकत्रित मुसलमा ଅଭାବ ଅଭାବୀ ଓ ଗରିବ ଅନାଥ ଓ ବିଧବାମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଉଥିଲା ଏବଂ ଏହା ସେହି ଲୋକମାନଙ୍କ ପାଇଁ ଯେଉଁମାନେ ରୋଜା ରଖିବାର ସାମର୍ଥ୍ୟ ରଖୁନଥିଲେ ସେମାନଙ୍କ ଦୋଷ ଦୁର୍ବଳତା ଦୂର କରିବାର ପ୍ରତିବଦଳ ରୂପେ ଥିଲା ଏବଂ ଅନ୍ୟପକ୍ଷରେ ଅଭାବୀ ଓ ଗରିବ ଲୋକମାନଙ୍କର আৱশ্যকতা পূৰণ কৰিব একমায়ক সাব্যস্ত হৈছিল হুজবৰ সল আদেশ ক্ৰমে প্ৰত্যেক ৰমজানৰ ঈদ অৱসৰৰে সৎকতুল ফিতৰ নিয়মিত ৰূপে প্ৰত্যেক ছছলমান এয়া প্ৰদান কৰু পৈঠ কৰু जहाथ ओ गरी अभावी मध्य बाटि दिला वर्ष हिँ इद उल्ल फितर आरम्भला अर्थात् हुजुर सल्लाह आसलामको आदेश क्रमे रमजान मास र शेष हेर्कु अर्थात् सवाल मास र प्रथम सप्ताहले मुसलमा म इद पार्थे इद् एक ଆନନ୍ଦ ଉଲ୍ଲାସର ଅବସର ଥିଲା ଯାହାକି ଅଲ୍ଲା ତାଲାଙ୍କ ନିକଟରୁ ରମଜାନ ମାସରେ ଉପାସନା ପ୍ରଭୁଙ୍କ ଭକ୍ତି କରିବାର ଓ ଭକ୍ତି କରିବାକୁ ଶକ୍ତି ଓ ସାମର୍ଥ୍ୟ ପାଇବାର କୃତଜ୍ଞତା ସ୍ୱରୂପ ଥିଲା ଯାହାକି ଲୋକମାନେ ଜ୍ଞାପନ କରୁଥିଲେ କିନ୍ତୁ କିଭଳି ହୃଦୟଗ୍ରାହୀ କଥା ଯେ ହୁଜୁର୍ସଲ୍ଲସଲାମ ଏହି ଆନନ୍ଦର ପ୍ରକାଶ ପାଇଁ ନିଜ ଖୁସିକୁ ପ୍ରକାଶ କରିବା ପାଇଁ ଏକ ଉପାସନା ରଖିଦେଲେ ଅର୍ଥାତ୍ ଇଦ୍ ଦିନ ଆମେ ମାସ ସାରା ଯେଉଁ ଉପବାସ ରଖିଥାଉ ପ୍ରଭୁଙ୍କ ସାମର୍ଥ୍ୟ ଲାଭ କରି ଯେଉଁ ଉପାସନା ସମ୍ପାଦନ କରିଥାଉ ତାହାର କୃତଜ୍ଞତା ସ୍ୱରୂପ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ଏହି ଇଦ୍ ପାଳନ କରାଯାଇଥାଏ ଅତେ ହୁଜବୁର ସଲ୍ଲା ସଲାମ ଆଦେଶ ଦେଲେ ଯେ ଇଦ୍ ଦିନ କୌଣସି ମୁସଲମାନ ବ୍ୟକ୍ତି ସମସ୍ତ ମୁସଲମାନମାନେ ଏକ ଖୋଲା ପଡ଼ିଆରେ ଏକତ୍ରିତ ହୋଇ ନମାଜ ଇଦ୍ ପାଠ କରିବେ ଏବଂ ନିଜ ପରିବାର ପରିଜନ ସାଙ୍ଗସାଥିମାନଙ୍କ ସହିତ ମିଳିତ ହୋଇ ଆନନ୍ଦ ଉପଭୋଗ କରିବେ ଖୁସି ମନେଇବେ ଏହା ତାଙ୍କର ଅଧିକାର ମଧ୍ୟ ଯାହାକି ଶରୀରର ଅଧିକାର ଅଟେ ଯେ ସେ ଏହି ଖୁସିରୁ ଭାଗ ନିଅନ୍ତୁ ବାସ୍ତବରେ ଇସ୍ଲାମ ଏପରି ସମସ୍ତ ବଡ଼ ବଡ଼ ଉପାସନାର ଶେଷରେ ସାମୂହିକ ରୂପେ ଅଲ୍ଲା ତାଲାଙ୍କ କୃତଜ୍ଞତା ଜ୍ଞାପନ କରିବା ପାଇଁ ଇଦ୍ ରଖିଛି ଯେପରିକି ପ୍ରତ୍ୟେକ ଜୁମ୍ମା ଦିନ ଆମେ ନମାଜ ଜୁମା ଅର୍ଥାତ୍ ବଡ଼ ଇଦ୍ ପାଳନ କରିଥାଉ ଯାହାକି ସପ୍ତାହକର ଇଦ୍ ଅଟେ ଯାହାକୁ ଇସଲାମ ସମସ୍ତ ଇଦ୍ ଠାରୁ ଶ୍ରେଷ୍ଠ ଇଦ୍ ବୋଲି ଦର୍ଶାଇଛି ପୁନଶ ମାସେ ଅନିବାର୍ଯ୍ୟ ରୋଜା ଉପବାସ ରଖିବା ପରେ ଯେଉଁ ଇଦ୍ ପାଳନ କରାଯାଇଥାଏ ଅର୍ଥାତ୍ ଇଦ୍ ଉଲ୍ ଫିତର୍ ଯାହାକୁ ରମଜାନର ପରେ ପାଳନ କରାଯାଇଥାଏ ସୱାଲ ମାସର ପ୍ରାରମ୍ଭରେ ପାଳନ କରାଯାଇଥାଏ ଏବଂ ଶେଷରେ ହଜର କର୍ତ୍ତବ୍ୟ ସମ୍ପାଦନ କରିବା ପରେ ଯେଉଁ ଇଦ୍ ପାଳନ କରାଯାଇଥାଏ ଯାହାକି ଇଦ୍ ଉଲ୍ ଅଜହା ନାମରେ ନାମିତ ଇଏ ସମସ୍ତ ଇଦ୍ ନିଜ ଭିତରେ ଏକ ଉପାସନା ଅଟେ ବସ୍ତୁତଃ উক্ত ঈদগগুড় নিজ ভিতরে অদ্ভুতপূর্ণ বৈশিষ্ট্য ধারণ করতে রকি ইসলামর বাস্তবিকতা প্রকাশিত হয়ে থাকে যে এহা কিভাবে নিজ ভিতরে বিশেষতা রক্ষিছি ধারণ করছি অবধান করছি যা কি প্রত্যেক মুসলমান মানুষ এই শিক্ষা দিয়ে যে প্রত্যেক কার্যে ପ୍ରଭୁଙ୍କର ଗୁଣଗାନ କରିବା ତାଙ୍କ ମହିମା ଜପ କରିବା ସେଇଥିରେ ହିଁ ସାର ଇସଲାମର ଇଦ୍ ନିଜ ଭିତରେ ଏକ ଅଦ୍ଭୁତପୂର୍ଣ୍ଣ ବୈଶିଷ୍ଟ୍ୟ ବହନ କରିଥାଏ ଏତଦ୍ ବ୍ୟତୀତ ଇସଲାମର ବାସ୍ତବତା ପ୍ରତୀୟମାନ ହୋଇଥାଏ ଏବଂ ଏହି ଆକଳନ କରିବାର ଅବସର ମିଳିଥାଏ ଯେ କିପରି ଇସଲାମ ମୁସଲମାନମାନଙ୍କୁ ସେମାନଙ୍କ ପ୍ରତ୍ୟେକ କାର୍ଯ୍ୟରେ ପ୍ରଭୁଙ୍କର ଗୁଣଗାନ କରିବାର କରିବାରେ ଛନ୍ଦି ଦେଇଛି ସୁତରାଙ୍ଗ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହାକି ଇଦ୍ ସମୟରେ ସ୍ମରଣ ରଖିବା ଉଚିତ କେବଳ ଆନନ୍ଦ ଉପଭୋଗ କରିବା ନୁହେଁ ବରଂ ଅଲ୍ଲା ତାଲାଙ୍କ ଗୁଣଗାନ କରିବା ଉଚିତ ଏବଂ ତାଙ୍କ ଉପାସନା ତାଙ୍କ ଭକ୍ତି ହିଁ କରିବା ଉଚିତ ବର୍ତ୍ତମାନ ମୋତେ ଇତିହାସରୁ ଅଲଗା ହୋଇ ଏସବୁ କହିବାକୁ ପଡ଼ିଥିଲା ବର୍ତ୍ତମାନ ମୁଁ ପୁନର୍ବାର ନିଜ ବିଷୟବସ୍ତୁ ଆଡ଼କୁ ଆସୁଛି ଇସଲାମ ପ୍ରତ୍ୟେକ ମୁସଲମାନଙ୍କୁ ପ୍ରତ୍ୟେକ ପ୍ରକାର ହରକତ ତାହା ବସିବା ହେଉ ଉଠିବା ହେଉ ଚାଲିବା ହେଉ ପ୍ରତ୍ୟେକ କାର୍ଯ୍ୟରେ ଏହି କଥା ସ୍ମରଣ ରଖିବାକୁ ଆଦେଶ ଦେଇଛି ଏପରିକି ନୀତିଦିନିଆ ସାଧାରଣ ସାଧାରଣ କାର୍ଯ୍ୟରେ ଯେପରିକି ଘରୁ ବାହାରିବା ଘରେ ପ୍ରବେଶ କରିବା କପଡ଼ା ବଦଳିବା ଜୋତା ପିନ୍ଧିବା ଯାତ୍ରା କରିବା ଯାତ୍ରାରୁ ଫେରି ଘରେ ପହଞ୍ଚିବା ଏପରିକି କୌଣସି ଜିନିଷ ବିକ୍ରି କରିବା କୌଣସି ଜିନିଷ ଖରିଦ କରିବା ପାହାଡ଼ରେ ଚଢ଼ିବା ଗିରିଶୃଙ୍ଗରୁ ଓହ୍ଲାଇବା ମସଜିଦ୍ରେ ପ୍ରବେଶ କରିବା ମସଜିଦରୁ ବାହାରିବା ସାଙ୍ଗସାଥିମାନଙ୍କ ସହିତ ସାକ୍ଷାତ କରିବା ଶତ୍ରୁଶର ସମ୍ମୁଖୀନ ହେବା ନୂଆ ଚାଦର ଓଢ଼ିବା ନିଜ ପତ୍ନୀଙ୍କୁ ସାକ୍ଷାତ କରିବା ତାଙ୍କ ସହିତ ପ୍ରେମାଳପ ହେବା ପ୍ରସ୍ତୁତ ପ୍ରତ୍ୟେକ କାର୍ଯ୍ୟର ପ୍ରାରମ୍ଭରେ ଓ ତାହାର ଶେଷ ହେବାରେ ପ୍ରଭୁଙ୍କର କୃତଜ୍ଞତା ଜ୍ଞାପନ କରିବା ଏପରିକି छिङ्क मर है मिला समय प्रभुङ्को गुणगान गर्सलमानको जोडिदिन्छ तेबसलाम शिक्षा जहाँको प्रत्येक निष्ठापर मुसलमा निज सम्मुखर रकि उचित अल्ला त प्रत्येक व्यक्ति समस्त प्रसङ्ग निज सम्मुखले रकिप शक्ति प्रदान गरु त एपरि अवस्थाबेक आरबर अमान्यकारी हुजर सल्लाहस प्रसङ्गले जहाक असल्रे जहाक असल जहा इस्लाम शिक्षा नैसिलाथात् शत्रु मे कन् बोली मनकुले समा हुजर सल्लाहसम् पगल भावुले नजुबिल्ला तपाईँ यहाँ कि आश्चर्यजनक कथा नुहेँ वास्तवले সংসারী লকমানে এহি এই কথা হি থাকে যে এ ব্যক্তি জনক পগল হয়ে যাইছি সেমান কিছু দৃশ্যমান হয়েনায় সত্যতা সেমান প্রচ্ছন্ন রই কিন্তু প্রভু যা নিজ সত্যতা বুঝাইব দেখাইবাই দিয়ে থাকে এবং জীবন এর হি নাম জীবন এই যে ଅଲ୍ଲା ତାଲାଙ୍କୁ ସର୍ବଦା ମଣିଷ ସ୍ମରଣ କରିଥାଉ ତାଙ୍କ ପ୍ରତି ମନୋଯୋଗ କରୁଥାଉ ଏହି ଅବସରରେ ମୁଁ ଦୁଇଟି ସନ୍ଦେହପୂର୍ଣ୍ଣ ଘଟଣାର ଚର୍ଚ୍ଚା ମଧ୍ୟ କରିଦେବାକୁ ଚାହେଁ ଭଦର ଯୁଦ୍ଧ ପରେ ଓହ୍ଯ ଯୁଦ୍ଧ ପୂର୍ବରୁ ଦୁଇଟି ସନ୍ଦେହପୂର୍ଣ୍ଣ ଘଟଣାବଳୀର ଚର୍ଚ୍ଚା ମିଳୁଅଛି ଯଦି ତାହାର ସଂକ୍ଷିପ୍ତ ସମୀକ୍ଷା କରାଯାଏ ତେବେ ସ୍ପଷ୍ଟ ପ୍ରତୀତ ହୋଇଥାଏ ଯେ ତାହା ଲୋକମାନଙ୍କ କପୋଳକଳ୍ପିତ ଗଳ୍ପ ବା କାହାଣୀ ପ୍ରଥମ ଘଟଣା ଜଣେ ୟହୁଦୀ ମହିଳା ଶ୍ରୀମତୀ ଅସ୍ମା ବିନ୍ତେ ମରୱାନ୍ର ଯାହାର ହତ୍ୟା କରାଯାଇଥିଲା ସେଥି ସଂକ୍ରାନ୍ତରେ ଚର୍ଚ୍ଚା ରହିଛି ବା ବର୍ଣ୍ଣିତ ରହିଛି ତାହାର ହତ୍ୟା ଘଟଣା ଅର୍ଥାତ୍ ଏଥି ସମ୍ବନ୍ଧରେ କୁହାଯାଏ जे हत्या करा रो विस्तृत बरणी एपर उल्लेख रही हजरत उमेर बिन अदी जड़े दृष्टिहीन साहबी थिले दुई हिजरीर रमजान मासर शेष पर्यायर हुजूर अलैहि वसल्लम हजरत उमेर बिन अदी रजियतु आसमा बिन्ते मरवान निकट को प्रेरणा करथिले जे একুদী মহিলা লা বর্ণনা করা যায় যে তা এথিসকাশে প্রেরণ করা যাই কি উক্ত মহিলা জনক ইসলাম কু গাড়িগুলজ করুলে এবং লোক মানুষ হুজুর সাহ আলসালাম বিধে উসুকাউলে উত্তেজিত করুলে তাক কবিতা ও বিদ্রোহ যোগ

ओ सल्लल्लाहु अलैहि वसल्लम को कष्ट थिला हजरत उमेर वसल्लम तंकर हत्या करिवा पई प्रेरणा कले हजरत उमेर रा अंधार रे तंक घरे प्रवेश कले एवं सम्पृक्त महिला आख पाखेर ताहार पि श तथा निजर एक शिशु कराउ थिला उमर तंक छाती उप ଖଣ୍ଡା ରଖିଲେ ଏବଂ ତାହାକୁ ହତ୍ୟା କରିଦେଲେ ସେଠାରୁ ଫେରିଆସି ସେ ହୁଜୁର ସଲ୍ଲାଲ ଇସଲମଙ୍କ ସହିତ ହଜାର ନମାଜ ପାଠ କଲେ ନମାଜ ପରେ ହୁଜୁର ସଲ୍ଲାଲ ଆଇସଲମ ତାଙ୍କୁ ଏଥି ସଂକ୍ରାନ୍ତରେ ପଚାରିବାରୁ ସେ ଉତ୍ତର ଦେଲେ ମୁଁ ଆସ୍ମାର ବଧ କରି ଆସିଛି କ'ଣ ତାହାର ହତ୍ୟା ଫଳରେ ମୁଁ କୌଣସି ପାପ କରିଛି ସେ ଏହା ହୁଜୁର ସଲ୍ଲାସଲମଙ୍କୁ ପ୍ରଶ୍ନ କରିଥିଲେ ବର୍ତ୍ତମାନ ସେ ଏହା ପ୍ରଶ୍ନ କରୁଛନ୍ତି ଗୋଟିଏ ପଟେ କହୁଛନ୍ତି କି ହୁଜୁର ସଲ୍ଲାସଲାମ ମୋତେ ପ୍ରେରଣ କରିଥିଲେ ଅପରପାର୍ଶ୍ଵରେ ସେ ତାହାର ପ୍ରଶ୍ନ କରୁଛନ୍ତି ଯେ କ'ଣ ସେ ପାପ କରିଛନ୍ତି ଆପଣ ଉତ୍ତର ଦେଲେ ଆରବୀର ଏକ ଅଜଣା ଲୋକ କଥା କହି ଅର୍ଥାତ୍ ଯେ ଏଥିଯୋଗୁଁ ଦୁଇଟି ଛେଳି ପରସ୍ପର ସହିତ ନା ଲଢ଼ି ପଡ଼ନ୍ତୁ ଅର୍ଥାତ୍ ଉକ୍ତ ମହିଳାର हत्या एपरी तुच्छ जे त विरोध गरुवा व्यक्ति मध्य त विरोध अछि उक्त महिला लेखा अछि उक्त उक्ति अर्थात उक्त लोक कथा सही पद्यमध्य जहाँकि हुजूर शशु व्यतीत कोनोसी भाषा जाही नाही अन्य कोनोसी भाषा जाई नाही बस এই গোটি বর্ণনা মিলুছি সে যা হো এই ঘটনা পরে হুজুর সল্লাহসলাম উমের নাম বশির অর্থাৎ দর্শনকারী রকিলে হযত উমর রাজিয়াতাল্লা কহতি সেই অন্ধ ব্যক্তি দেখিলি যে প্রভুঙ্ আজ্ঞা পাাল রে রাত্রি যাপন কলা আপন তা কহিলে তা অন্ধ কুহ না বরং তাঁর বশির কুহ গোটি বর্ণনায় আসমার হত্যা ঘটনা এপরি উল্লেখ রয়েছে যে হুজুর সাল্লা আসলাম যেতবে আসমার হত্যা করাইবার মনস্থ কলে সেতাই আপনার কলে কে অমকু এই মহিলা ঠু মুক্তি প্রদান করি এতে উমের বিদি দায়িত্ব ভার বহন করুছি মু মুকল্প করুছি যে তার বধ করে আসিবি ସେଥିଅନ୍ତେ ସେ ଉକ୍ତ ମହିଳାଙ୍କ ନିକଟକୁ ଗଲେ ସେତେବେଳେ ସେ ଖଜୁର ବିକ୍ରି କରୁଥିଲା ଖଜୁରକୋଳି ବିକ୍ରି କରୁଥିଲା ଉମେର ତାହାକୁ କହିଲେ କ'ଣ ତୁମ ନିକଟରେ ଆ ଠାରୁ ଉତ୍ତମ ଖଜୁରକୋଳି ଅଛି ସେ କହିଲା ହଁ ସେଥିଅନ୍ତେ ଉକ୍ତ ମହିଳା ଜଣକ ଯେତେବେଳେ ଖଜୁରୀ ନେବା ପାଇଁ ଘର ଭିତରକୁ ନିଜ ଗୃହ ଭିତରକୁ ଗଲେ ଓ ଖଜୁରୀ କୋଳି ଉଠାଇ ଆଣି ଆଣିବା ପାଇଁ ନଈ ପଡ଼ିଲେ त्यतेबे उक्त दृष्टिहीन साहबी जणक अर्थात उमेर कुहति मज दक्षिण ओमपर्शको चाहिँ चाहिली उक्त महिला मस्तकको आघात गरिमा आउ एक वर्णना अनुबे हज उमेर विन दि अस्मरब गरिदेले त्यतेब हुजुर सल्लाह आलसलम साहब म कहिले जि दे तुमेपरि देखेको যে আল্লাহ ও রসুলকর সাহায্য করছেন তেবে হজরত উমের বিন দেখি দেখ গোটিয়ে বর্ণনার উল্লেখ মিলে যে যেতবে হুজুর সাল্লালম আসমার বধকু বৈধ দর্শাইলে সেতবে উমের এই প্রতিজ্ঞা কলে যে যদি প্রভু হুজুর সাল্লা আসলম বদর যুদ্ধর কৃতকার্য হয়ে ফেরিস্ত তেবে মু হত্যা করে দেবী অতীৱ যে হুজুৰ সল্লাল বদৰযুদ্ধ বিজয় লাভ কৰি মদীনা প্ৰত্যাৱৰ্তন কলে তেতিয়া উমেৰ নিজ প্ৰজ্ঞা পূৰণ কৰিব সকাশে আছমাৰ ঘৰক গলে তাহু হত্যা কৰিলে গোটেই বৰ্ণনা অনুযায়ী উমেৰ যেতিবলে আছ্মা কু হত্যা কৰি নিজ চাহ আড় ফেৰি আছিলে তেতিবলে উক্ত মই পুত্ৰ এক দল সৈতে কিছু লোক সৈতে ନିଜ ମାଆର ଅନ୍ତୋଷ୍ଟିକ୍ରିୟା କରୁଥିଲେ ଉମେରଙ୍କୁ ଦେଖି ସେ କହିଲେ ଉମେର କ'ଣ ତୁମେ ତାଙ୍କୁ ହତ୍ୟା କରିଛ ସେ ଉତ୍ତର ଦେଲେ ହଁ ପୁନଶ୍ଚ କହିଲେ ମୁଁ ତୁମ ସମସ୍ତ ତୁମେ ସମସ୍ତେ ମିଶି ମୋ ବିରୁଦ୍ଧରେ ଯୋଜନା କର ଏବଂ ମୋତେ କୌଣସି ଅବସର ଦିଅ ନାହିଁ ସେହି ପରମ ସତ୍ୟାଙ୍କରାଣ ଯାହାଙ୍କ ହାତ ମୁଠାରେ ମୋର ଜୀବନ ନାଟିକା ରହିଛି যদি তুমি সমস্তে মিশি সেই কথা কুহ যাহা উক্ত মহিলা জনক করুলে নিজ খড়গ মাধ্যমে তুম সমস্তর শিচ্ছেদ করেদেবী অথবা এই কার্যরে নিহত হেবি অর্থাৎ নিজ প্রাণ ত্যাগ করিবি নচে তুমি নর্কগামি করে দেবি সেই ঘটনা পরে বনু খতমা গোষ্ঠীের তীব্রতার সহিত ইসলাম প্রসার লাভ করেছিল यहाँ पूर्व जो मुसलमा रहिले मुसलमा हुने मध्य निज इसलाम गुप्त रकुले अल्लामा सोहेली लेखिन्छ अस्मार बधता स्वामी गरिरह आउ इस्ब्रे अर्थात् इतिहास पुस्तकले हजत उमेरको अवस्था अन्तर्गत लेखा अझ उमेर, ले उमेर निज भगिनीको ହତ୍ୟା କରିଥିଲେ ଯାହାର ନାମ ଉଲ୍ଲେଖ ନାହିଁ ଇତିହାସ ଓ ଜୀବନୀର କେତେକ ପୁସ୍ତକରେ ଏହି ଘଟଣା ଉଲ୍ଲେଖ ରହିଛି କିନ୍ତୁ ସିହାସି ଓ ହଦିସର କୌଣସି ପୁସ୍ତକରେ ଏହି ବର୍ଣ୍ଣନା ମିଳୁନାହିଁ ବାସ୍ତବ ଘଟଣା ଏହିକି ଯେ ପରବର୍ତ୍ତୀ କାଳରେ ଲୋକମାନେ ଏପରି ମିଥ୍ୟା ଓ ମନଗଢ଼ା କାହାଣୀମାନ ସ୍ୱରଚିତ ପୁସ୍ତକ ଗୁଡ଼ିକରେ କେବଳ ସ୍ଥାନ ଦେଲେ ତାହା ନୁହଁ ବରଂ ଅବତାରଙ୍କ ମର୍ଯ୍ୟାଦାକ୍ଷୁର୍ଣ୍ଣ କରିବା ପରିପ୍ରେକ୍ଷୀରେ ମୂର୍ଖ ରଟନା ମଧ୍ୟ କରିଥିଲେ ଆଜିକାଲିର ମୌଲବୀମାନେ ଏପରି ମନଗଢ଼ା କାହାଣୀମାନ ଉପସ୍ଥାପନ କରି ଏହା ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି କି ଯେଉଁ ବ୍ୟକ୍ତି ଅବତାରଙ୍କ ମର୍ଯ୍ୟାଦା କ୍ଷୁର୍ଣ୍ଣ କରୁଅଛି ତାହାକୁ ହତ୍ୟା କରିଦିଅ ଯେତେବେଳେ କି ଅବତାରଙ୍କ ମର୍ଯ୍ୟାଦାକ୍ଷୁର୍ଣ୍ଣ କରିବା ସ୍ଥଳେ କୌଣସି ପ୍ରକାର ଦଣ୍ଡବିଧାନ ଇସଲାମରେ ପ୍ରଣୟନ ହୋଇନାହିଁ ପାରିତ ହୋଇନାହିଁ ଏବଂ ନା ବାସ୍ତବରେ ଏପରି କୌଣସି ଘଟଣା ଯେତେବେଳେ ଘଟିଥିଲା ଉଦାହରଣ ସ୍ୱରୂପ ଯଦି ଏହି ହଦିଶ୍ର ଅନୁସନ୍ଧାନମୂଳକ ଅଧ୍ୟୟନ କରାଯାଏ ତତ୍ଵାବଧାନ କରାଯାଏ ବିଶ୍ଳେଷଣ କରାଯାଏ ତେବେ ଜଣାପଡ଼ିଥାଏ ଯେ ପ୍ରାମାଣିକ ଦୃଷ୍ଟିରୁ ଉକ୍ତ ହଦିଶଟିକୁ ଦୁର୍ବଳ ଓ ତାହାକୁ ଅଗ୍ରାହ୍ୟ ବିବେଚିତ କରାଯାଇଛି ଏହି ହଦୀଶଟି ମହମ୍ମଦ ବିନ୍ ଉମେର ଉମରୋ ଅକ୍ଦି ବର୍ଣ୍ଣନା କରିଛନ୍ତି ଯେ କି ଜଣେ ମିଥ୍ୟାଚାରୀ ଥିଲେ ଏବଂ ଉକ୍ତ ହଦୀଶକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉତ୍ଥାପିତ ହୋଇଛି ଉଦାହରଣ ସ୍ୱରୂପ ବର୍ଣ୍ଣନାକାରୀ ସାହବୀ ଜଣକ ଦୃଷ୍ଟିହୀନ ହେବା ସତ୍ତ୍ୱେ କିପରି ସମ୍ପୃକ୍ତ ମହିଳାଙ୍କ ଘରେ ପ୍ରବେଶ କରିଗଲେ ପୁଣି ରାତ୍ରିର କାଳି ଅନ୍ଧାରରେ ଉକ୍ତ ମହିଳାଙ୍କ ନିକଟରେ କିପରି ପହଞ୍ଚିଗଲେ ଯଦିଓ ଅନ୍ୱେଷଣ କରି ନେଇଥିଲେ ଏବଂ ତାଙ୍କ ନିକଟରେ ପହଞ୍ଚି ଯାଇଥିଲେ ତେବେ କ'ଣ ତାଙ୍କ ପାଖରେ ଶୋଇଥିବା କେହି ଜଣେ ହେଲେ ମଧ୍ୟ ନିଦରୁ ଚେଇଁ ପଡ଼ିଲେ ନାହିଁ ପୁନଶ୍ଚ ଏକଥା ମଧ୍ୟ ହତ୍ୟାକାରୀ ଜାଣିପାରିଥିଲେ ଯେ ଉକ୍ତ ମହିଳା ଜଣକ ସେତେବେଳେ ଶିଶୁକୁ ସ୍ତନ୍ୟପାନ କରାଉଥିଲେ ପୁନଶ୍ଚ ଉକ୍ତ ମହିଳା ଜଣକ ନିଜ ମୃତ୍ୟୁକୁ सम्मुखरे जणे सामान्य अन्ध व्यक्ति विरुद्धले संघर्ष सङ्घर्ष कले नै ना चित्कार कले प्रतिवाद प्रतिरोध प्रतिघात कले महिला जणंकर स्वामी मध्य स्थल हिँ सहीले ती खबर नै जे बाह्र जन व्यक्ति आसि तत्नीको हत्याक तर खबर हला खबरमध्ये आऊ सू बड कथा दृष्टिहीन व्यक्ति व्यक्ती ध्वनि तरंग द्वारा लोकां चिन्ही थांती तेतवेळे रात्रिर रा अंधकारछ्नतार्सी ध्वनि उत्पन्न न नेवा सत्वे से किपर नेले जे उक्त महिला जणक ही अस्मा बिंते मरवान अन्यर्णनार यामध्ये उल्लेख रिची जे उक्त महिला जणक सतवे खजुरी ନେବା ପାଇଁ ଗୃହ ଭିତରକୁ ଗଲେ ଓ ଖଜୁର କୋଳୁ ଉଠାଇବା ପାଇଁ ଯେତେବେଳେ ନଈ ପଡ଼ିଲେ ସେତେବେଳେ ଉକ୍ତ ଦୃଷ୍ଟିହୀନ ସାହବୀ ଜଣକ କୁହନ୍ତି ମୁଁ ନିଜର ଦକ୍ଷିଣ ଓ ବାମ ପାର୍ଶ୍ୱକୁ ଚାହିଁଲି ଏବଂ ଉକ୍ତ ମହିଳାଙ୍କ ମସ୍ତକକୁ ଆଘାତ କରି ତାହାର କାମ ତମାମ କରିଦେଲି ପୁନଶ ଏହି ପ୍ରଶ୍ନ ମଧ୍ୟ ଉଠେ ଯେ ଉକ୍ତ ଅନ୍ଧ ସାହବି ଜଣକ କିପରି ଜାଣିନେଲେ ଯେ ତାଙ୍କ ନିକଟରେ ଯେଉଁ ଖଜୁରୀକୋଳି ଅଛି ଅର୍ଥାତ୍ ଯେଉଁ ଖଜୁରୀ କୋଳି ସିଏ ବିକ୍ରି କରୁଥିଲେ ତାହା ଉତ୍କୃଷ୍ଟ ନୁହେଁ ଆଉ ଯଦି ଏହା କୁହାଯାଏ ଯେ ହଁ ହାତ ଲଗାଇ ଜାଣିପାରିଥିଲେ ଯେ ତାହା ଉତ୍ତମ ନୁହେଁ ତେବେ ଠିକ୍ ଅଛି କିନ୍ତୁ ଏଣେତେଣେ ଚାହିଁବା ଦକ୍ଷିଣ ନିଜ ଦକ୍ଷିଣ ଓ ବାମ ପାର୍ଶ୍ୱକୁ ଚାହିଁବାର ଅର୍ଥ କ'ଣ ଯେତେବେଳେ କି ସେ ଜଣେ ଅନ୍ଧ ବ୍ୟକ୍ତି ଥିଲେ ଏ ସମସ୍ତ ପ୍ରସଙ୍ଗ ପ୍ରମାଣିତ କରୁଛି ପ୍ରମାଣସିଦ୍ଧ କରୁଛି ଯେ ଏଇ କାହାଣୀଗୁଡ଼ିକ ଯାହାକି ବର୍ଣ୍ଣନା କରାଯାଇଛି ସମ୍ପୂର୍ଣ୍ଣ ରୂପେ କପୋଳକଳ୍ପିତ କଳ୍ପନାଯୁକ୍ତ ଗଳ୍ପ ଉଣେଇଶହ ଉଲ୍ଲେଖ ରହିଛି ଯେ ଯେତେବେଳେ ଉକ୍ତ ସାହବି ଜଣକ ଆସ୍ମାକୁ ହତ୍ୟା କରି ହୁଜୁର ସେଲସଙ୍କ ସେବାରେ ପହଞ୍ଚିଲେ ଏବଂ ହୁଜୁରଙ୍କୁ ତାହାର ହତ୍ୟା ସମ୍ପର୍କରେ ସୂଚିତ କଲେ ଆଉ ସେଠାରୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ ସେତେବେଳେ ମହିଳା ଜଣଙ୍କର ପୁତ୍ର ତାଙ୍କୁ ସମାଧି ଦେଉଥିଲେ ଏକଥା ମଧ୍ୟ ଧ୍ୟାନ ଦେବା ଯୋଗ୍ୟ ଚିନ୍ତା କରିବା ଯୋଗ୍ୟ ଯେ କ'ଣ ଏହା ସମ୍ଭବ ଯେ ଏତେ ଶୀଘ୍ର ଉକ୍ତ ସାହବି ଜଣକ ତାହାକୁ ହତ୍ୟା କରି ଆସିବା ପରେ ତାଙ୍କ ପୁତ୍ର ତାଙ୍କୁ ସମାଧି ନେବା ଦେବା ପାଇଁ ନେଇଗଲେ ଏବଂ ତାଙ୍କୁ ସମାଧି ଦେଉଥିଲେ ଏତେ କମ୍ ସମୟ ବ୍ୟବଧାନ ମଧ୍ୟରେ ଏହା ଅର୍ଥାତ୍ ତାହାର ଅନ୍ତୁଷ୍ଟିକ କ୍ରିୟା ସମ୍ପନ୍ନ କରିବା ସମ୍ଭବ ମନେ ହେଉନାହିଁ ଏତଦ୍ ବ୍ୟତୀତ ଏହା ମଧ୍ୟ ଗବେଷଣା ଯୋଗ୍ୟ ଯାହାକି ମୁଁ ଆମ ଲୋକମାନଙ୍କ ପାଇଁ ବର୍ଣ୍ଣନା କରିଦେଉଛି ଅନ୍ୟାନ୍ୟ ମତଭେଦ ଯାହାକି ଜାଲି ଓ ମନଗଢ଼ା ପ୍ରମାଣିତ ହେଉଛି ସେଥିମଧ୍ୟରେ ଅଧିକାଂଶ ବର୍ଣ୍ଣନାରେ ମହିଳାଙ୍କର ନାମ ଅସ୍ମା ବିନ୍ତେ ମରୱାନ ଉଲ୍ଲେଖ ରହିଛି ଯେତେବେଳେ କି ଇସ୍ତେୟାବ ପୁସ୍ତକରେ ତାଙ୍କର ନାମ ଆସ୍ମା ନାହିଁ ବରଂ ତାଙ୍କ ନାମ ଉମେରଙ୍କର ଭଗିନୀ ଆଦି ଉଲ୍ଲେଖ ରହିଛି द्वितीयतः उक्त हत्याकारी र नाम अधिकश स्थान उमेर बिन अदि उल्लेख रहिले केतक रे उमेर बिन अदिको स्थल इब्ने दरिद जेक जन ऐतिहासिक से चे जे हत्याकारी र नाम गश्मीर थिला आउ केतक वर्णना अनु ଉପର ଉପରଲିଖିତ ହତ୍ୟାକାରୀ କେହି ନଥିଲେ ବରଂ ଉକ୍ତ ମହିଳା ଜଣକ ନିଜ ଗୋଷ୍ଠୀର କୌଣସି ବ୍ୟକ୍ତି ଦ୍ୱାରା ହତ୍ୟା କରାଯାଇଥିଲେ ଯେତେବେଳେ କି ସେ ଖଜୁର ବିକ୍ରି କରୁଥିଲେ ଏବେ ଶାଙ୍କ କହିବା ଅନୁଯାୟୀ ଉକ୍ତ ହତ୍ୟା ଘଟଣା ଘଟଣାଟି ମଧ୍ୟରାତ୍ରିରେ ଘଟିଥିଲା ଯେତେବେଳେ କି ଜର୍କାନୀଙ୍କ ବର୍ଣ୍ଣନା ଅନୁଯାୟୀ ତାହା ସନ୍ଧ୍ୟା ସମୟରେ ଅବା ଦିନରେ ଘଟିଥିଲା କାରଣ ବର୍ଣ୍ଣନା ଅନୁଯାୟୀ ମହିଳା ଜଣକ ସେତେବେଳେ ଖଜୁର ବିକ୍ରି କରୁଥିଲେ ଆଉ ମଧ୍ୟରାତ୍ରିରେ କେବେ ଖଜୁର ବିକ୍ରି କରାଯାଏ ନାହିଁ ସେ ଦିନବେଳେ ଅବା ସନ୍ଧ୍ୟା ସମୟରେ ବିକ୍ରି କରୁଥିଲେ ପୁନଶ୍ଚ ଘଟଣାସ୍ଥଳ ସମ୍ପର୍କରେ ମଧ୍ୟ ବିଭିନ୍ନ ମତଭେଦ ରହିଛି ଯେ ଉକ୍ତ ମହିଳା ଜଣଙ୍କୁ ଗଳା ମହିଳା ଜଣଙ୍କର ଗଳା ଚିପି ହତ୍ୟା କରାଯାଇଥିଲା ଆଉ କେତେକ କୁହନ୍ତି ଯାହା ଯେ ତାହାର ପେଟରେ ଅସ୍ତ୍ର ଭୁସି ତାହାକୁ ହତ୍ୟା କରାଯାଇଥିଲା ଏପରି ଅନେକ ଭିନ୍ନ ଭିନ୍ନ କଥା ବର୍ଣ୍ଣିତ ରହିଛି ଇଭନେ ହିସାମ୍ର ଜୀବନୀରେ ଉଲ୍ଲେଖ ରହିଛି ଯେତେବେଳେ ଆବୁ ଉଫକର ହତ୍ୟା କରାଯାଇଥିଲା ଯିଏକି ଜଣେ କପଟ ବିଶ୍ୱାସୀ ଥିଲେ କିନ୍ତୁ ପ୍ରକାଶ୍ୟ ରୂପେ ସେ ନିଜକୁ ମୁସଲମାନ ବୋଲି କହୁଥିଲେ ସେ ହୁଜୁର ସଲଲାଲଙ୍କ ପ୍ରତିଷ୍ଠା ଓ ଗରିମାର ମର୍ଯ୍ୟାଦା କ୍ଷୁର୍ଣ୍ଣ କରୁଥିଲେ ସେଥିରେ ହୁଜୁରଙ୍କ ସହିତ ଅଭଦ୍ରାମୀ ପ୍ରଦର୍ଶନ କରୁଥିଲେ ଏବଂ ତାଙ୍କ ସମ୍ବନ୍ଧରେ ନିନ୍ଦନୀୟ କବିତା ଲେଖି ଲୋକମାନଙ୍କୁ ଶୁଣାଉଥିଲେ ମସଜିଦର ମଧ୍ୟ ଅବମାନନା କରୁଥିଲେ ମସ୍ଜିଦ୍ ନବୀର ୱାକ୍ଦିଙ୍କ କହିବା ଅନୁଯାୟୀ ଉମେର କୁହନ୍ତି ହେ ଅଲ୍ଲା ମୁଁ ଏହି ପ୍ରତିଜ୍ଞା କରିଛି ଯେ ମୁଁ ହୁଜୁରସଲ୍ଲାସଙ୍କ ନିର୍ଦ୍ଦେଶ ପାଳନ କରିବି ଆଦେଶ ପାଳନ କରିବି ଏବଂ ବଦର ଯୁଦ୍ଧ ପରେ ଯେତେବେଳେ ମୁସଲମାନମାନେ ସଫଳତାର ସହିତ ମଦିନା ପ୍ରତ୍ୟାବର୍ତ୍ତନ କରିଆସିବେ ସେତେବେଳେ ମୁଁ ଏହି ପ୍ରତିଜ୍ଞା ପୂରଣ କରିବି ଅର୍ଥାତ୍ ଉକ୍ତ ମହିଳା ଜଣଙ୍କୁ ହତ୍ୟା କରିଦେବି ଯେତେବେଳେ କି ଦାୟରା ମରୁଫର ଜୀବନୀରେ ଉଲ୍ଲେଖ ରହିଛି ଯେ ସେ ଜଣେ ଅନ୍ଧ ବ୍ୟକ୍ତି ଥିଲେ ଯିଏକି ବଦର ଯୁଦ୍ଧରେ ସାମିଲ ହୋଇନଥିଲେ ଉକ୍ତ ରଚନାକାରୀ ଜଣକ ଏହି ପ୍ରସଙ୍ଗରେ ୱାଗଦିଙ୍କର କଥନ ମଧ୍ୟ ବର୍ଣ୍ଣନା କରିଛନ୍ତି ଯେ ସେ ଜଣେ ଅନ୍ଧବ୍ୟକ୍ତି ହେବା ସତ୍ତ୍ୱେ ବଦର ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ ତେବେ ଏହି କଥନମାନ ଗୋଳମାଳିଆ ଅଟେ ମିଶ୍ରିତ ଅଟେ ଯାହାକି ସମ୍ପୂର୍ଣ୍ଣ ରୂପେ ନକଲି ଜାଲି ଓ काल्पनिक गल्प अटे जीवनी विभिन्न पुस्तक इतिहास र विभिन्न पुस्तक रे एसबु घटना अर्थात एसबु कहानी उल्लेख नै जपरिक तबकाते कुब्रा एबन् साद आदि पुस्तकले संक्षिप्त भावना चर्चा किंतु कि

ସ୍ଵୟଂ ତାହାର ହତ୍ୟା କରିବା ପାଇଁ ପ୍ରେରଣା କରିଥିଲେ ଆଦେଶ ଦେଇଥିଲେ ସେଥିଅନ୍ତେ ସେ ଏଭଳି ପ୍ରଶ୍ନ କରିବା ଅର୍ଥ କ'ଣ ହେଲା ଯେ କ'ଣ ମୋତେ ଏହାର ପାପ ଭୋଗିବାକୁ ପଡ଼ିବ ଯଦି ଏହି ଘଟଣା ବାସ୍ତବରେ ଘଟିଥାନ୍ତା ତେବେ ୟହୁଦୀ ନିଶ୍ଚିତ ରୂପେ କହିଥାନ୍ତେ ଯେ ମୁସଲମାନମାନେ ଆସ୍ମାର ହତ୍ୟା କରି ସନ୍ଧି ଭଙ୍ଗ କରିଛନ୍ତି ଏବଂ ମଦିନାର ଶାନ୍ତି ଭଙ୍ଗ କରିଛନ୍ତି ଯେତେବେଳେ କି ଐତିହାସିକମାନଙ୍କ ମତରେ ମୁସଲମାନ ଓ ୟହୁଦୀମାନଙ୍କ ମଧ୍ୟରେ ସନ୍ଧିଭଙ୍ଗ ପ୍ରଥମ କରି ବନୁ କେନ୍ କାର ଯୁଦ୍ଧ ଅବସରରେ ଘଟିଥିଲା ଏହା ପୂର୍ବରୁ ଏପରି କୌଣସି ପ୍ରତିକ୍ରିୟା ୟହୁଦୀମାନଙ୍କ ତରଫରୁ ଘଟିନାହିଁ ସୁତରାଂ ଏହି ହତ୍ୟା ଘଟଣାଟି ସମ୍ପୂର୍ଣ୍ଣ ଭୁଲ ସାବ୍ୟସ୍ତ ହେଉଛି ଆଜିକାଲିର ଚରମପନ୍ଥୀ ମୁଲ୍ଲାମାନେ ଏହି ପ୍ରକାର ମନଗଢ଼ା ଘଟଣାବଳୀକୁ ଗୁରୁତ୍ୱ ଦେଇ ଇସଲାମର ସୌନ୍ଦର୍ଯ୍ୟ ଓ ଉତ୍କର୍ଷତାକୁ ତାହାର ଶିକ୍ଷାକୁ ବଦନାମ କରୁଛନ୍ତି ଆଜିକାଲି ଏହି ମୁଲ୍ଲାମାନେ ଏପରି ମନଗଢ଼ା କାହାଣୀ ପ୍ରସ୍ତୁତ କରି ଅହମ୍ମଦୀମାନଙ୍କ ବିରୁଦ୍ଧରେ ଆତଙ୍କ ସୃଷ୍ଟି କରୁଛନ୍ତି ଲୋକମାନଙ୍କୁ ଉତ୍ତେଜିତ କରୁଛନ୍ତି ଦ୍ୱିତୀୟ ଘଟଣାଟି ମଧ୍ୟ ଏହି ଘଟଣାର ଅନୁରୂପ ଅଟେ ଯାହାର ବର୍ଣ୍ଣନା ଇନ୍ସାଲ୍ଲା ମୁଁ ଆସନ୍ତା

ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا من يهده الله فلا مضل له ومن يضلله فلا هادي له ونشهد أن لا إله إلا الله ونشهد أن محمدا عبده ورسوله إبعاد الله رحمكم الله إن الله يأمر بالعدل واللسان وإيتاء ذي القربان وينهان الفحشاء والمنكر والبغي يعظكم لعلكم تذكرون اذكروا الله يذكركم وذو يستجب لكم ولذكر الله اكبر